नमस्कार। किसी दिन तले नवेम्बर मंथर फास्ट पार्टर भिडियो मुझे अपलोड करी आईटा हूँ तरह सेकेंड पार्ट। जदि आप फास्ट पार्ट देखी ना नो इश्यू सेकेंड पार्ट देखु आप फास्ट पार्ट देखिपर कहीं नथिंग इज इंटरलिंक्ड किसी भी इंटरलिंक्ड ना कहीं जेहेतु इट इज एमसीक्यू बेस्ड रोचे जेहेतु तेणु सबकि तार डिफरेन्ट क्वेश्चन रोचे यार डिफरेन्ट क्वेश्चन रोचे कितु जदि देखी ना फास्ट पार्टा फास्ट पार्टा आप देखने पारे तार लिंक मो डिस्क्रिप्शन बॉक्स रे देदेवि। सो चलो आज स्टार्ट करवा सेकेंड पार्ट रो वीडियो। यस अनदर वन थिंग अक्टूबर मंथ्र फुल मंथ्र वीडियो मध्ये मो अपलोड करथिली तार लिंक मध्ये दे देबे ई वीडियो रे आपन सेटा चाहिले भी देख पारिबे। सो चलो सेकेंड पार्ट रो फर्स्ट क्वेश्चन देखिबा। फर्स्ट क्वेश्चन कोची हु हैज इनॉग्रेटेड द 41st एडिशन ऑफ इंडिया इंटरनेशनल ट्रेड फेयर बिगिन्स एट प्रगति मैदान न्यू दिल्ली। प्रगति मैदान न्यू दिल्ली जो होता है आप 41st एडिशन ऑफ इंडियन इंटरनेशनल ट्रेड फेयर। फर्स्ट थिंग देखो ट्रेड फेयर, ट्रेड फेयर क्या कहते हैं ट्रेड एंड कमर्स क्या कहे ट्रेड एंड कमर्स क्या कहते हैं इनॉग्रेट करेंगे ऑब्वियसली ट्रेड एंड कमर्स मिनिस्टर। ये ट्रेड एंड कमर्स मिनिस्टर किए अच्छा ये ऑप्शन भितर ट्रेड एंड कमर्स मिनिस्टर किए अच्छा पीयूष गोयल। सो पीयूष गोयल को ही कौन कर इनॉग्रेट कर प्रगति मैदान न्यू दिल्ली में 41st एडिशन ऑफ इंडिया इंटरनेशनल ट्रेड फेयर। तापर कहे हु हैज अनाउंस्ड न्यू प्रोजेक्ट्स ऑफ 1.6 लाख करोड़ रुपीज इन द नॉर्थ ईस्ट इंडियन रीजन रिसेंटली। नॉर्थ ईस्ट इंडियन रीजन कथा कहे 1.6 लाख करोड़ प्रोजेक्ट को ये अनाउंस करा किए कर जो प्रोजेक्टा कर किए कर जो प्रोजेक्टा थी एक्चुअली हाईवे प्रोजेक्ट थी हाईवे प्रोजेक्ट मैंने नेशनल हाईवे प्रोजेक्टर जो मिनिस्टर किए अच्छा नितिन गडकरी ये प्रोजेक्टा को लॉन्च कर जोटा कौन 1.6 लाख करोड़। प्राइम मिनिस्टर नरेंद्र मोदी हैज फ्लैग्ड ऑफ द 5th वंदे भारत एक्सप्रेस ट्रेन रिसेंटली। 5th वंदे भारत एक्सप्रेस ट्रेन विल रन बिटवीन चेन्नई एंड चेन्नई रू बैंगलोर मध्य चलो एक्चुअली बैंगलोर भी ऑप्शन अच्छी मैसूर भी ऑप्शन अच्छी बैंगलोर भी ऑप्शन अच्छी मैसूर भी ऑप्शन एक्चुअली से चलो चेन्नई चेन्नई रू मैसूर मैसूर जीव बैंगलोर मैसूर जीव बैंगलोर एमती एक्चुअली जीव तेणु ये ऑप्शन आप कौन चूज करेंगे फास्ट चेन्नई रू मैसूर जापर बैंगलोर ऑप्शन एक्चुअली रंग दि जाए तो ये बैंगलोर हम तार करेक्ट मैसूर हेल्ले भी किसी भूल हेन मैसूर हेल्ले भी ठीक रहा कहीं दुईटा जगह से कनेक्ट करुच्छे। और प्राइम मिनिस्टर नरेंद्र मोदी हैज अनभेल्ड 108 फीट टल ब्रोन स्टाच्यू ऑफ श्री नंदप्रभु केंपागौड़ा इन व्हिच स्टेट। नंदप्रभु केंपागौड़ा ये विजयनगर एम्पायर टाइम से एक्चुअली होती एक्चुअल फाउंडर ऑफ बेंगलुरु सिटी। सो तांकरी नारे जो कुछ स्टैचूटा बनुच्छे 108 फीट्टा कई बनुच्छे बैंगालोर से फाउंडर मैंने बैंगालोर बना जाए बैंगालोर से बना जाए। द फूड सेफ्टी एंड स्टैंडर्ड एसोसिएशन ऑफ इंडिया FSSI हैज अवार्डेड व्हिच रेलवे स्टेशन ए 4-star ईट राइट स्टेशन। 4-star ईट राइट स्टेशन मन रखे क्या कौन पर हाई क्वालिटी न्यूट्रिशन फूड पैसेंजर को देवाई यही अवार्डटा को टैगटा को दी 4-star ईट राइट स्टेशन क्या कौन स्टेशन को दिखाई इट इज भोपाल रेलवे स्टेशन। इट इज भोपाल रेलवे स्टेशन। हु हैज लॉन्च्ड ग्रीज एंड ग्रीन एनर्जी ओपन एक्सेस पोर्टल टू इनक्रीज द परचेज ऑफ रिन्यूएबल एनर्जी इन द कंट्री। ग्रीन एनर्जी कथा कहते ग्रीन एनर्जी ओपन एक्सेस पोर्टल किए लॉन्च कर कौन पर ना फर द परचेज ऑफ न्यू परचेज ऑफ रिन्यूएबल एनर्जी इन द कंट्री। से पोर्टालटा को ग्रीन एनर्जी ओपन एक्सेस पोर्टालटा को किए लॉन्च करछन्ती बोली पचारछी आकु करछन्ती राजकुमार सिंह। राजकुमार सिंह बा आरके सिंह जे ऑप्शन अछि आरके सिंह मिनिस्टर ऑफ न्यू एंड रिन्यूएबल एनर्जी मिनिस्टर ऑफ न्यू एंड रिन्यूएबल एनर्जी ओके। द कोचिन शिपयार्ड लिमिटेड विल बिल्ड द कंट्रीज फास्ट इंडिजिनस हाइड्रोजन फ्यूल सेल कंटेमरन भैसल फॉर व्हिच स्पिरिचुअल सिटी। कौन स्पिरिचुअल सिटी पर कोचिन सीपैड बिल्ड कर कंट्री फास्ट इंजीनियर्स हाइड्रोजन फ्यूल सेल यहाँ हूँ आपर वाराणसी। इट इज वाराणसी वाराणसी प्रिपेयर हो कौन फास्ट इंडिजिनियस प्रिपेयर हाइड्रोजन फ्यूल सेल कंटेनमेंट भैसल ओके। नेक्स्ट क्वेश्चन रिलायंस इंडस्ट्रीज विल बिल्ड इंडिया फास्ट मेडेन मल्टी मॉडल लॉजिस्टिक पार्क। प्रीवियस मंथ गोटे क्वेश्चन आसला फास्ट आम कौन स्टेट लॉजिस्टिक हब बना जाटा थी कौन तमिलनाडु यहाँ हूँ लॉजिस्टिक पार्क ये विषय तमिलनाडु बना चेन्नई ओके। द 7th एडिशन ऑफ अमूर फाल्कन फेस्टिवल हैज बीन सेलिब्रेटेड इन व्हिच ऑफ द फॉलोइंग स्टेट।
ଅମୁର ଫଲକନ୍ ଫେଷ୍ଟିଭାଲଟା କେଉଁ ଷ୍ଟେଟରେ ହୋଇଥାଏ? ଏଇଟା ଏଇଟା ମଣିପୁରରେ ହୁଏ ଆକ୍ଚୁଆଲି, ଅମୁର ଫଲକନ୍ ଫେଷ୍ଟିଭାଲ। ଆଉ ମଣିପୁରରେ କ'ଣ କ'ଣ ଫେଷ୍ଟିଭାଲ ଗୁଡ଼ିକ ଦେଖି ନିଅନ୍ତୁ, ଲାଇ ହାରୋବା, ମଣିପୁର ସାଙ୍ଗାଇ, ଏଇ ମଣିପୁର ନ ଲେଖାଇ ଦେବ, ଖାଲି ସାଙ୍ଗାଇ ଲେଖାଇ ଦେବ। ସାଙ୍ଗାଇଟା ମଧ୍ୟ ଏଇ ମାସ ମଧ୍ୟ ସେଲିବ୍ରେଟ ହେଇଛି, ପରେ କୋଶ୍ଚିନ୍ ମଧ୍ୟ ଥିବ କି ମେ ବି ଆ ପରେ କୋଶ୍ଚିନ୍ ସେଟା ଥିବ, ଆଇ ଥିଙ୍କ ସୋ। ଲୁଇ ନାଗାଇ ନୀଲ ଇଏ ଫେଷ୍ଟିଭାଲଟା ବି ହୁଏ। ନିଗୋଲ ଚାକୋବା ଫେଷ୍ଟିଭାଲ ଗୋଟେ ଅଛି, କାଚାଇ ଲେମନ, ଏଇଟା ବହୁତ ଫେମସ, ଏଇଟା ବହୁତ ଫେମସ କାଚାଇ ଲେମନ, କାଚାଇ ଲେମନ ଫେଷ୍ଟିଭାଲ। ଆଉ ସିରୁଇ ଲିଲି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସୋ ଏଇ ଦୁଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାର ଏଇ ଯେଉଁ ସାଙ୍ଗାଇ ଫେଷ୍ଟିଭାଲ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ତାର ଥାଏ। ଏଥିରେ କ'ଣ କହିଲା ସେ ଅମୁର ଫାଲକନ୍ ଫେଷ୍ଟିଭାଲ ହେଲେ କି, ହୁଇଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଜ୍ ସାଇନ୍ଡ ଏନ୍ ଏଗ୍ରିମେଣ୍ଟ ୱିଥ୍ ଇଣ୍ଡିଆନ କାଉନସିଲ ଅଫ୍ କଲଚରାଲ ରିଲେସନ୍ସ ଟୁ ହେଲ୍ପ ଆର୍ଟିଷ୍ଟ ଫ୍ରମ୍ ଦ ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ସେଭେରାଲ ଅଦର ଏଥନିକ୍ ଆର୍ଟସ୍ ଏକ୍ସପେକ୍ଟେଡ୍ ଟୁ ଗେଟ୍ ଇଣ୍ଟରନ୍ୟାସନାଲ ଏକ୍ସପୋଜର। ହେଲେ କି ଏକୁ କିଏ କରିଛି, ଏ କରିଛି ବିହାର ଷ୍ଟେଟ୍ କରିଛି, ବିହାର। କ'ଣ ହେଲା କ୍ୱେଶ୍ଚିନ୍ଟା ବୁଝିହେଲା? କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, କହୁଛି ଏଗ୍ରିମେଣ୍ଟ କରିଛି ଇଣ୍ଡିଆନ କାଉନସିଲ ଅଫ୍ କଲଚର ରିଲେସନ୍ ସହିତ, ହେଲ୍ପ କରିବ କ'ଣ ଆର୍ଟିଷ୍ଟମାନଙ୍କୁ ହେଲ୍ପ କରିବ, ଷ୍ଟେଟ୍ର ଆର୍ଟିଷ୍ଟମାନଙ୍କୁ ଯେଉଁଟା ଏଗୁଡ଼ା ସବୁ ଡେଭଲପ୍ କରିବ, ହ୍ୟାଣ୍ଡିକ୍ରାଫ୍ଟ ସବୁ ଡେଭଲପ୍ କରିବ, ସେଭେରାଲ ଅଦର ଏଥନିକ୍ ଆର୍ଟସ୍ ଏକ୍ସପେକ୍ଟରୁ ସେଗୁଡ଼ା ସବୁ ଡେଭଲପ୍ କରିବ, ଇଣ୍ଟରନ୍ୟାସନାଲ ଏକ୍ସପୋଜର ଆଣିବ ସେଥିରେ। କିଏ? ବିହାର ତାକୁ ଲଞ୍ଚ କରୁଛି, ଏଇଟା ବିହାର ଗଭର୍ଣ୍ଣମେଣ୍ଟ ଏଇ କଥାଟା ସେଇଟାକୁ ଦେଇଛି ଡିଟେଲ୍ସ। 46th ଏଡିସନ୍ ଅଫ୍ ୱାଙ୍ଗଲା ଫେଷ୍ଟିଭାଲ, ୱାଙ୍ଗଲା ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର? ତ୍ରିପୁରାର ୱାଙ୍ଗଲା ଫେଷ୍ଟିଭାଲ, ଏଇ ଦେଖନ୍ତୁ, ସରି ମେଘାଳୟ, ମେଘାଳୟ ତ୍ରିପୁରା କହିଦେଲି ଭୁଲସେ, ସୋ ମେଘାଳୟ, ମେଘାଳୟର ୱାଙ୍ଗଲା, ୱାଙ୍ଗଲା ହଣ୍ଡ୍ରେଡ଼ ଡ୍ରମ୍ସ ଫେଷ୍ଟିଭାଲ ଅଫ୍ ହଣ୍ଡ୍ରେଡ଼ ଡ୍ରମ୍ସ ଆଉ କୁହନ୍ତି, ଏମିତି ସବୁ ଡ୍ରମ୍ ଧରିକି ଯେମିତି ଡ୍ରମ୍ ଧରିକି ଚାଲୁଛନ୍ତି ସେମିତି ଡ୍ରମ୍ସ ତା ଆଉ କୁହନ୍ତି କ'ଣ ଫେଷ୍ଟିଭାଲ ଅଫ୍ ହଣ୍ଡ୍ରେଡ଼ ଡ୍ରମ୍ସ। ଏଇ ୱାଙ୍ଗଲା କ'ଣ କୁହନ୍ତି? ଫେଷ୍ଟିଭାଲ ଅଫ୍ ହଣ୍ଡ୍ରେଡ଼ ଡ୍ରମ୍ସ, ଏଇ ୱାଙ୍ଗଲା ଫେଷ୍ଟିଭାଲ ଅଲସୋ ନୋନ୍ ଏଜ୍ ହଣ୍ଡ୍ରେଡ଼ ଡ୍ରମ୍ସ ଫେଷ୍ଟିଭାଲ। ହେଲେ କି ଆଉ କ'ଣ କ'ଣ ପପୁଲାର ଫେଷ୍ଟିଭାଲ ଅଛି ମେଘାଳୟର? ରାଇଜିଂ ସନ୍ ୱାଟର ଫେଷ୍ଟିଭାଲ, ନକ୍ରେପ, ଏଇଟା ବହୁତ ମେଜର ୱାଙ୍ଗଲା ତୈରି ଗଲା, ବହୁତ ମେଜର ଏଇଟା। ହଁ, ଆଉ ତାପରେ ବେଧେନ କଲାମ, ବେଧାଇ କଲାମ ସେଟା ଗୋଟେ ଅଛି, ଚେରି ବ୍ଲୋଜମ, ତ ଏଗୁଡ଼ା ସବୁ ମେଜର ମେଜର ଫେଷ୍ଟିଭାଲ ମଧ୍ୟ ମେଘାଳୟର ଅଛି, ଦେଖିନେବେ। ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ ୱିଲ୍ ବି ଅର୍ଗାନାଇଜ୍ ଫ୍ରମ୍ 19th ଟୁ 6 ଡିସେମ୍ବର 2022 ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଡିଷ୍ଟ୍ରିକ୍ଟ ଅଫ୍ ହରିୟାଣା? ହରିୟାଣାରେ କେଉଁଠି ହେବ କ'ଣ? ଗୀତା ମହୋତ୍ସବ, ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ, ଏଇଟାକୁ ସେଲିବ୍ରେଟ କରିବା 19 ନଭେମ୍ବରରୁ 6 ଡିସେମ୍ବର ଯାଏଁ। ଏଇଟା କହୁଛି କେଉଁ ଡିଷ୍ଟ୍ରିକ୍ଟରେ ହେବ, କେଉଁ ଡିଷ୍ଟ୍ରିକ୍ଟରେ ଏଇଟାକୁ ସେଲିବ୍ରେଟ କରାଯିବ? କୁରୁକ୍ଷେତ୍ର, ଏଇଟାକୁ କୁରୁକ୍ଷେତ୍ରରେ ସେଲିବ୍ରେଟ କରାଯିବ। ପାୱାର ସିଷ୍ଟମ ଅପରେସନ କୋଅପରେସନ ପୋସୋକୋ ହେଜ୍ ଚେଞ୍ଜଡ୍ ନେମ୍ ଗ୍ରିଡ୍ କଣ୍ଟ୍ରୋଲର ଫର୍ ଇଣ୍ଡିଆ ଲିମିଟେଡ୍। ପୋସୋକୋର ହେଡ଼କ୍ୱାର୍ଟର କେଇଠି ପଚାରୁଛୁ? ନ୍ୟୁ ଦିଲ୍ଲୀ। ପୋସୋକୋର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ, ଏଇଟା ପାୱାର କର୍ପୋରେସନଟା, ଏଇଟା ପୋସୋକୋ, ତା ହେଡ଼କ୍ୱାର୍ଟର ଦେଖିଦେଇଛି। 2009 ଏଇଟା ଫାଉଣ୍ଡେଡ଼ ହେଇଥିଲା ନ୍ୟୁ ଦିଲ୍ଲୀର, ତାର ବର୍ତ୍ତମାନ CMD କିଏ ଅଛି? ଏସ୍ ଆର୍ ନରସିଂହନ୍। ୟୁନିଅନ ଜଲଶକ୍ତି ମିନିଷ୍ଟର ଗଜେନ୍ଦ୍ର ସିଂ ଶେଖାୱତ ହେଜ୍ ଇନାଗୁରେଟେଡ୍ ଦ ଜିଓ ସ୍ମାର୍ଟ ଇଣ୍ଡିଆ 2022 ସମିଟ୍ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ସିଟି? ଜିଓ ସ୍ମାର୍ଟ ଇଣ୍ଡିଆ ସମିଟ୍, ଜିଓ ସ୍ମାର୍ଟ ଇଣ୍ଡିଆ 2022 ସମିଟ୍, ଜିଓ ସ୍ମାର୍ଟ ଇଣ୍ଡିଆ 2022, ଏଇଟା କେଇଠି ହେଇଛି? ହାଇଦ୍ରାବାଦ, ହାଇଦ୍ରାବାଦରେ ହେଇଛି କ'ଣ? ଜିଓ ସ୍ମାର୍ଟ ଇଣ୍ଡିଆ 2022ରେ ଜିଓ ସ୍ମାର୍ଟ ଇଣ୍ଡିଆଟା ଦେଇଦେଇଛି ଏଇଟା। ଏଥିରେ କ'ଣ ଅବଜେକ୍ଟିଭ ଥିଲା ତା ବିଷୟରେ ଡିଟେଲ୍ସ ବି ଦିଆଯାଇଛି। ହୁ ହ୍ୟାଜ୍ ଇନାଗୁରେଟେଡ୍ ଦ ସିଲଭର ଜୁବଲି ଏଡିସନ୍ ଅଫ୍ ଦ ବେଙ୍ଗାଲୁରୁ ଟେକ୍ ସମିଟ୍? ବେଙ୍ଗାଲୁରୁ ଟେକ୍ ସମିଟ୍ କଥା କହୁଛି, ସିଲଭର ଜୁବଲି ତାକୁ ଇନାଗୁରେଟ୍ କିଏ କରିଛି? ନରେନ୍ଦ୍ର ମୋଦି, ତାକୁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାକୁ ଇନାଗୁରେଟ୍ କରିଥିଲେ ବା ଅନଭେଲ୍ କରିଥିଲେ। ହୁଇଚ୍ ଏମଙ୍ଗ ଦ ଫଲୋଇଂ ହେଜ୍ ଲଞ୍ଚ ଦ ଫୋର୍ଥ ଫେଜ୍ ଅଫ୍ ଡିଜିଟାଲ ଶକ୍ତି କ୍ୟାମ୍ପେନ୍? ଡିଜିଟାଲ ଶକ୍ତି କ୍ୟାମ୍ପେନ୍ର ଫୋର୍ଥ ଫେଜ୍ଟାକୁ କହୁଛି କିଆକୁ ଲଞ୍ଚ କରିଛନ୍ତି? ନ୍ୟାସନାଲ କମିଶନ ଫର୍ ଓମେନ୍, ନ୍ୟାସନାଲ କମିଶନ ଫର୍ ଓମେନ୍, ସେଇଟା ତ କ'ଣ ହେଉଛି ଏଇ ଯେଉଁ ଡିଜିଟାଲ ଶକ୍ତି କ୍ୟାମ୍ପେନ୍ଟାକୁ ଲଞ୍ଚ କରିଛି କି? ନ୍ୟାସନାଲ କମିଶନ ଫର୍ ଓମେନ୍। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ହେଜ୍ ପାର୍ଟିସିପେଟେଡ୍ ଦ କନ୍ଫରେନ୍ସ ଅଫ୍ ଓମେନ୍ସ ସେଲ୍ଫ ହେଲ୍ପ ଗ୍ରୁପ୍ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ସିଟି? ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ରହିବ କୋଶ୍ଚିନ୍ଟା। ଏଇ ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ର ଗୋଟେ କନ୍ଫରେନ୍ସ ହେଉଥିଲା, ତାକୁ ଦ୍ରୌପଦୀ ମୁର୍ମୁ ତାକୁ ଆଟେଣ୍ଡ କରିଥିଲେ, ସେଇଟା କେଉଁଠି ହେଉଥିଲା, କେଉଁଠି ସେ କନ୍ଫରେନ୍ସଟା ଯେଉଁଟାକୁ ସେ ଆଟେଣ୍ଡ କରିଥିଲେ? ଭୋପାଳ, ଭୋପାଳ ମଧ୍ୟପ୍ରଦେଶର ଭୋପାଳ। ହ୍ୱିଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଜ୍ ଲଞ୍ଚ ଦ ନ୍ୟୁ ପୋର୍ଟାଲ ଆମର ସରକାର? ଆମର ସରକାର ବେଙ୍ଗଲିନା ଟାଇପ୍ର ଆସୁଛି, ତ ଏଇଟା ତ୍ରିପୁରା, ତ୍ରିପୁରା, ତ୍ରିପୁରା ବି ବେଙ୍ଗଲ ଲାଙ୍ଗୁଏଜ୍ କହନ୍ତି, ତ୍ରିପୁରା ସରକାର ଏଇଟା କଲା, ଏଇଠି ତ୍ରିପୁରା ଡିଟେଲ୍ସ ଦେଇଛି। ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ହେଜ୍ ବିକମ୍ ଦ ଫାର୍ଷ୍ଟ ଷ୍ଟେଟ୍ ଇନ୍ ଦ କଣ୍ଟ୍ରି ଟୁ ବ୍ରିଙ୍ଗ ଆଉଟ୍ ଏନ୍ ଏଲିଫେଣ୍ଟ ଡେଥ୍ ଅଡିଟ୍ ଫ୍ରେମୱାର୍କ? ଏଲିଫେଣ୍ଟ ଡେଥ୍ ଅଡିଟ୍ ଫ୍ରେମୱାର୍କ ଏଇଟା କିଏ କରିଛି? ତାମିଲନାଡ଼ୁ, ତାମିଲନାଡ଼ୁ ଏଲିଫେଣ୍ଟମାନଙ୍କର ଡେଥ୍ ଅଡିଟ୍ ଫ୍ରେମୱାର୍କଟା, କାହିଁକି କ'ଣ ସେମାନଙ୍କର ଡେଥ୍ ହେଲା, ତା'ର ରିଜିନ୍ ବାହାର କରିବ ଆଉ ତା'ର ଅଡିଟ୍ କରିବ, ସେଇଟା ଫ୍ରେମୱାର୍କଟା କିଏ କରୁଛି? ତାମିଲନାଡ଼ୁ। ବେଜଲି ଆମେ ଯଦି ଦେଖିବା, ତାମିଲନାଡ଼ୁ କେରଳ ବେଲ୍ଟରେ ଅଧିକ ଏଲିଫେଣ୍ଟ ସିଟ୍ ରହିଛି, ଏଲିଫେଣ୍ଟ ରିଜର୍ଭ ମଧ୍ୟ ସେଇଠି ଅଧିକ ଦେଖିବାକୁ ମିଳିବ। କ୍ୟାମ୍ବ୍ରିଜ୍ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଇୟର୍ କିଏ ହେବ? କ୍ୟାମ୍ବ୍ରିଜ୍ ଡିକ୍ସନାରୀର
ଏଇଟା କ୍ୟାମ୍ବ୍ରିଜ୍ ଡିକ୍ସନାରୀ କଥା ପଚାରୁଛି, କ୍ୟାମ୍ବ୍ରିଜ୍ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଇୟର୍ କି ହେଇଛି ହୋମର, ହୋମର ହେବ କ୍ୟାମ୍ବ୍ରିଜ୍ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଇୟର୍। ଆଉ ଗୋଟେ ଅଛି କୋଲିନ୍ସ ଡିକ୍ସନାରୀ, କୋଲିନ୍ସ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଇୟର୍ କିଏ, ପର୍ମା କ୍ରାଇସିସ୍, ପର୍ମା କ୍ରାଇସିସ୍, ଏଇଟା କୋଲିନ୍ସ ଡିକ୍ସନାରୀର ଏଇଟା ହେଉଛି ୱାର୍ଡ଼ ଅଫ୍ ଦ ଇୟର୍। ଅକ୍ସଫୋର୍ଡ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଇୟର୍ କ'ଣ ଅଛି ଏବର୍ଷ, ଏଇଟା ସବୁ 2022 2022ର ଏଇଟା ୱାର୍ଡ଼ ଅଫ୍ ଦ ଇୟର୍। ଅକ୍ସଫୋର୍ଡ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଗୁଲ କ'ଣ ଏଇଟା, ଗୁବ୍ଲିନ୍ ମୋଡ଼, ଗବ୍ଲିନ୍ ମୋଡ଼, ଗବ୍ଲିନ୍ ମୋଡ଼ ହେଉଛି ଅକ୍ସଫୋର୍ଡ ଡିକ୍ସନାରୀର ୱାର୍ଡ଼ ଅଫ୍ ଦ ଇୟର୍। କ୍ୟାମ୍ବ୍ରିଜ୍ର କିଏ ଅଛି, ହୋମର, ଅର୍ଥାତ୍ ଯେଉଁଟା ହୋମସିକ୍ ଯେଉଁଟା ଘରକୁ ଯେଉଁମାନେ ବହୁତ ଭଲ ପାଆନ୍ତି ସେଟା ହୋମର। କଲିନ୍ସର ହେଲା ପର୍ମା କ୍ରାଇସିସ୍, ପର୍ମାନେଣ୍ଟ କ୍ରାଇସିସ୍ ତା ଅର୍ଥ। ଆଉ ଅକ୍ସଫୋର୍ଡ କ'ଣ, ଗୋବ୍ଲିନ୍ ମୋଡ଼, ଏଇଟା ସବୁ ଦେଇଦେଇଛି ଏଠି କ୍ୟାମ୍ବ୍ରିଜ୍ କଥାରେ ଦେଇଦେଇଛି। ହ୍ୱିଚ୍ କଣ୍ଟ୍ରି ହେଜ୍ ସାଇନ୍ ଫୋର୍ MOU ୱିଥ୍ ଇଣ୍ଡିଆ ଇନ୍ ଏରିଆଜ୍ ଅଫ୍ କଲ୍ଚର୍, ୱାଇଲ୍ଡ ଲାଇଫ୍, ହେଲ୍ଥ ରିସେଣ୍ଟଲି। କେଉଁ କଣ୍ଟ୍ରି ଏଇଟାକୁ ଲଞ୍ଚ ସରି ଏ ସାଇନ୍ କରିଛି, ଚାରିଟା MOU ହେଲେ କି ଇଣ୍ଡିଆ ସହିତ କ'ଣ ପାଇଁ, ଏରିଆ ଅଫ୍ କଲ୍ଚର୍, ୱାଇଲ୍ଡ ଲାଇଫ୍ ଆଣ୍ଡ ହେଲ୍ଥ ଆଣ୍ଡ ଦେୟାର ହେଲ୍ଥ ରିସେଣ୍ଟଲି, ଅର୍ଥାତ୍ ରିସେଣ୍ଟଲି ଏହିସବୁ କେସ୍ ପାଇଁ ସାଇନ୍ କରିଛି, MOU ସାଇନ୍ କରିଛି ସେ କିଏ, କାମ୍ବୋଡ଼ିଆ। କାମ୍ବୋଡ଼ିଆ କାମ୍ବୋଡ଼ିଆରେ ଏବେ ପାଇବେ, ଏସିଆନ୍ ସମିଟ୍ ଯାଇଥିଲା କାମ୍ବୋଡ଼ିଆରେ, ଏସିଆନ୍ ସମିଟ୍ ହେଲା କି, ତ ସେଇ ଜାଗାରେ ଏଇଟାକୁ ସାଇନ୍ କରାଯାଇଥିଲା। ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରି ୱିଲ୍ ଅର୍ଗାନାଇଜ୍ ଦ ଥାର୍ଡ଼ ମିନିଷ୍ଟେରିଆଲ୍ କନ୍ଫରେନ୍ସ ଅଫ୍ ନୋ ମନି ଫର୍ ଟେରର୍ 18th and 19th November। ଅଭିୟସ୍ଲି ନୋ ମନି ଫର୍ ଟେରର୍ଟାକୁ କିଏ କରୁଛି, ଇଣ୍ଡିଆ ହିଁ କରୁଛି, ଇଣ୍ଡିଆ କରିଥିଲା। ତ ନୋ ମନି ଫର୍ ଟେରର୍, ନୋ ମନି ଫର୍ ଟେରର୍, ଏଇ ଯେଉଁ ଆପଣଙ୍କ ରହିବ ଯେଉଁ କ'ଣ ମିନିଷ୍ଟ୍ରିଆଲ୍ କନ୍ଫରେନ୍ସଟାକୁ, ୱାର୍ଲଡ କନ୍ଫରେନ୍ସଟାକୁ କିଏ କରିଥିଲା, ଇଣ୍ଡିଆ କରିଥିଲା। ଦ ଆସୋସିଏସନ୍ ଅଫ୍ ସାଉଥ୍ ଇଷ୍ଟ ଏସିଆନ୍ ନେସନ୍ସ, ଏସିଆନ୍ ଯେଟା, ହେଜ୍ ଏଗ୍ରିଡ୍ ଇନ୍ ପ୍ରିନ୍ସିପଲ୍ ଟୁ ଆଡମିଟ୍ ହ୍ୱିଚ୍ କଣ୍ଟ୍ରି ଏଜ୍ ଦ 11th ମେମ୍ବର। ଏସିଆନ୍ର ଆଗରୁ କେତେ ମେମ୍ବର ଥିଲେ, 10 ମେମ୍ବର ଥିଲେ, ଏବେ ନ୍ୟୁ ମେମ୍ବର ଗୋଟେ ଆଡ୍ ହେଲା ତାଙ୍କ ସହିତ, ସେ ହେଲା କି ଇଷ୍ଟ ତିମର, ବା ତାକୁ ଅନେକ ତିମର, ବେଳେବେଳେ ତା ନାଁ କ'ଣ ଲେଖାଯାଇଥାଏ, ତିମର ଲେସ୍ତେ, ତିମର ଲେସ୍ତେ, ତିମର ଲେସ୍ତେ ଯିଏ, ଇଷ୍ଟ ତିମର ସେଇ। ତ ଇଏ ହେଲା 11th ମେମ୍ବର ଅଫ୍ ଏସିଆନ୍, ଏସିଆନ୍ର ହେଲା ଇଏ 11th ମେମ୍ବର। ଏସିଆନ୍ର ଏଇଠି ମେମ୍ବର୍ସ ଗୁଡ଼ା ଲେଖିଦିଆଯାଇ ଦେଖନ୍ତୁ, କିଏ କିଏ ଅଲ୍ ମେମ୍ବର୍ସ ତା ପୂର୍ବରୁ ଥିଲେ, ବ୍ରୁନେଇ, ବର୍ମା ବା ବର୍ତ୍ତମାନ ଯେ ମିଆଁମାର, କାମ୍ବୋଡ଼ିଆ, ତିମର ଲେସ୍ତେ ଯେଉଁଟା ଇଷ୍ଟ ତିମର କଥା କୁହାଯାଉଥିଲା, ଇଣ୍ଡୋନେସିଆ, ଲାଓସ, ମାଲେସିଆ, ଫିଲିପିନ୍ସ, ସିଙ୍ଗାପୁର, ଥାଇଲାଣ୍ଡ, ଭିଏତନାମ। ଅର୍ଥାତ୍ ଆମେ ଯଦି ୱାର୍ଲଡ ମ୍ୟାପ୍ର ଯଦି ଦେଖିବା, ୱାର୍ଲଡ ମ୍ୟାପ୍ର ଇଣ୍ଡିଆର, ଇଣ୍ଡିଆର ଯେଉଁ ରହୁଛି ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟ ନେସନ୍ସ ଗୁଡ଼ାକ ଯେଉଁ ଯେତିକି ସବୁ ରହୁଛନ୍ତି ସେଇମାନଙ୍କର ଏଇଟା ହେଉଛି ଗୋଟେ ଆସୋସିଏସନ୍। ତା ଭିତରୁ ଶ୍ରୀଲଙ୍କା ରହିବ ନାହିଁ, ବାକି ସବୁ କଣ୍ଟ୍ରି ଗୁଡ଼ା ଦେଖନ୍ତୁ ସବୁଗୁଡ଼ାକ ପ୍ରାୟତଃ ରହିଯାଇଛି। ତା ଭିତରେ ଏବେ ନ୍ୟୁଲି ଏଡ୍ ହେଲା କିଏ, ଇଷ୍ଟ ତିମର ବା ତିମର ଲିଷ୍ଟ। ଆଚ୍ଛା, ଏଇ ଯେଉଁ ସାଉଥ୍ ଇଷ୍ଟ ନେସନ୍ ବିଷୟରେ, ଏସିଆନ୍ ବିଷୟରେ ଡିଟେଲ୍ସ କହିଦିଆଯାଇଛି, ଏସିଆନ୍ କେବେ କ'ଣ ହେଇଛି ସେଇଟା ସବୁ ଡିଟେଲ୍ସ କହିଦେଇଛି। ତା ସହିତ ମଧ୍ୟ ଏଇ ଯେଉଁ ତିମର ଲେସ୍ତେ କଥା ଏଠି କୁହାଯାଇଛି, ତିମର ଲେସ୍ତେ ଆକ୍ଚୁଆଲି ଇଣ୍ଡୋନେସିଆରେ ଆଗରୁ ପାର୍ଟ ଥିଲା, ସେ 2002 ସେ ଇଣ୍ଡିପେଣ୍ଡେଣ୍ଟ ହେଲା, କିଏ, ତିମର ଲେସ୍ତେ, କାହା ପାଖରୁ, ଇଣ୍ଡୋନେସିଆ ପାଖରୁ। ତାପରେ ବି ଇଣ୍ଡୋନେସିଆ ତାକୁ ଏଜ୍ ଇଟ୍ସ ଓନ୍ କଣ୍ଟ୍ରି ବା ତା ନିଜ ଟେରିଟୋରି ଭିତରେ କଥା ବୋଲି ସେ ମାନୁଥିଲା, ତାକୁ ଗୋଟେ କଣ୍ଟ୍ରି ବୋଲି ତାକୁ ସେ ମାନ୍ୟତା ଦେଉନଥିଲା। ଏବେ ରିସେଣ୍ଟଲି ଇଷ୍ଟ ହେଇଥିବା ସେ ଏସିଆନ୍ର ମେମ୍ବର ହୋଇପାରୁନଥିଲା, 2002 ସ୍ୱାଧୀନ ହେଲା ପରେ ମଧ୍ୟ ସେ କ'ଣ ହୋଇପାରୁନଥିଲା, ସିଏ ଏସିଆନ୍ର ମେମ୍ବର ହୋଇପାରୁନଥିଲା। ରିସେଣ୍ଟଲି ଏସିଆନ୍ ମେମ୍ବର ହୋଇଛି, ତା'ର ଦେଖିବେ ତା କ୍ୟାପିଟାଲ କିଏ, ଦିଲ୍ଲୀ, ତା'ର ୟୁନାଇଟେଡ୍ ଷ୍ଟେଟ୍ ଡଲାର ତା'ର ହେଉଛି କରେନ୍ସି। ହ୍ୱିଚ୍ ଅଫ୍ ଦ ଫଲୋଇଂ ଗ୍ରୁପ୍ ହେଜ୍ ଲଞ୍ଚ ଏ ପ୍ଲାନ୍ ଗ୍ଲୋବାଲ ସିଲ୍ଡ, ଗ୍ଲୋବାଲ ସିଲ୍ଡ ଏଟ୍ ଦ 27th ୟୁଏନ୍ କ୍ଲାଇମେଟ୍, ସରି ୟୁଏନ୍ କ୍ଲାଇମେଟ୍ ଚେଞ୍ଜ କନ୍ଫରେନ୍ସ। ଆଚ୍ଛା, ଏ ଯେ ଗ୍ଲୋବାଲ ସିଲ୍ଡଟା, ଏଇଟା କହୁଛି 27 ୟୁଏନ୍ କ୍ଲାଇମେଟ୍, କେଉଁ ଗ୍ରୁପ୍ ଅଫ୍ ନେସନ୍ଟା, କେଉଁ ଗ୍ରୁପ୍ ଅଫ୍ ନେସନ୍, ଗ୍ରୁପ୍ ମାନେ ଗ୍ରୁପ୍ ଅଫ୍ ନେସନ୍, ହେଜ୍ ଲଞ୍ଚ ଏ ପ୍ଲାନ୍, ସେ ପ୍ଲାନ୍ ନାଁଟା ଗ୍ଲୋବାଲ ସିଲ୍ଡ। ଏ ଗ୍ଲୋବାଲ ସିଲ୍ଡ ପ୍ଲାନ୍ଟାକୁ କିଏ ଲଞ୍ଚ କରିଛି ବୋଲି, ଏଇଟା G7 କଣ୍ଟ୍ରିଜ୍ ତାକୁ ଲଞ୍ଚ କରିଛନ୍ତି, G7 କଣ୍ଟ୍ରିଜ୍। ଆଚ୍ଛା, ଏବେ 48th G7 ସମିଟ୍ ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଲା, 48th G7 ସମିଟ୍ କେଉଁଠି ହେଲା କହିଲେ, 47thଟା କେଉଁଠି ହେଇଥିଲା, 47thରେ ଆପଣଙ୍କର ହେଇଥିଲା କେଉଁଠି, UKରେ। 47th ଆଉ 48thରେ କେବେ କେଇଠି ହେଲା, 48th ଜର୍ମାନୀରେ ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ, G7 ସମିଟ୍ର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଚ୍ଛା, ଏବେ ଏଇଟା ଯେଉଁ କହୁଛି, ଏଇଟା ଯେଉଁ କ୍ଲାଇମେଟ୍ ଚେଞ୍ଜ କଥା ହେଉଥିଲା, ଏଇଟା କେଉଁଠି ହେଇଥିଲା, ୟୁଏନ୍ କ୍ଲାଇମେଟ୍ ଚେଞ୍ଜ, UNFCCC ଯେଉଁ କରିଥିଲା COP27, COP27 ଯେଉଁ ରିସେଣ୍ଟଲି ଶେଷ ହେଲା, କେଉଁଠି ଶେଷ ହେଲା, ଇଜିପ୍ଟରେ, ଇଜିପ୍ଟରେ ଶେଷ ହେଲା। ଏଇଟା G7 କଥା ଦେଇ, G7 ନମ୍ବର ଅଫ୍ କଣ୍ଟ୍ରି, ଯେଉଁ କଣ୍ଟ୍ରି ମାନେ G7 ମେମ୍ବର୍ସ ଅଛନ୍ତି ତାଙ୍କ କଥା ମଧ୍ୟ ଦେଇଦିଆଯାଇଛି। ହ୍ୱିଚ୍ ଅଫ୍ ଦ ଫଲୋଇଂ କଣ୍ଟ୍ରି ହେଜ୍ ଲଞ୍ଚ ଫାଷ୍ଟ ଏଡିସନ୍ ଅଫ୍ ଦ ଗ୍ଲୋବାଲ ମିଡ଼ିଆ କନ୍ଫରେନ୍ସ, ଗ୍ଲୋବାଲ ମିଡ଼ିଆ କନ୍ଫରେନ୍ସକୁ ହ୍ୱିଚ୍ କଣ୍ଟ୍ରି ହେଜ୍ ଲଞ୍ଚ
ଦ ଫାଷ୍ଟ ଏଡ଼ିସନ୍ ଆର୍ ଫାଷ୍ଟ ଏଡ଼ିସନ୍ ଏଇଟା ଥିଲା ଗ୍ଲୋବାଲ୍ ମିଡ଼ିଆ କନ୍ଫରେନ୍ସର, ସେଇଟାକୁ କିଏ ଲଞ୍ଚ କରିଛି ବୋଲି କହୁଛି, ସେଇଟା କିଏ କହିଲା ୟୁଏଇ କଲା, ତାକୁ କହିଲା କିଏ ୟୁଏଇ ଫାଷ୍ଟ, ଏଇଟା ଫାଷ୍ଟ ଏଡ଼ିସନ୍ ହେବ ଗ୍ଲୋବାଲ୍ ମିଡ଼ିଆ କନ୍ଫରେନ୍ସ, ସରି କଂଗ୍ରେସ କନ୍ଫରେନ୍ସ କହିଦେଉଛି, କଂଗ୍ରେସ ୟୁଏଇ ତାକୁ ହୋଷ୍ଟ କରିଛି, ୟୁଏଇର ଡିଟେଲ୍ ସେଠି ଦିଆହେଇଛି, ଦେଖିନଥିଲେ ଟିକେ ଲୟର ନାତାସା ପିର୍କି ମୁଶାର ହେଜ୍ ବିନ୍ ଇଲେକ୍ଟେଡ୍ ଏଜ୍ ଦ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଅଫ୍ ହ୍ୱିଚ୍ କଣ୍ଟ୍ରି, କେଉଁ କଣ୍ଟ୍ରି, ଇଏ ଯେଉଁ ଲୟର ନାତାସା ପିକ୍ ମୁଶାର ଯେ ହେଲେ ସେଠି ତାଙ୍କର କ'ଣ ହେଲେ ଫାଷ୍ଟ ପ୍ରେସିଡେଣ୍ଟ ହେଲେ, ଇଏ ହେଲେ ସ୍ଲୋଭେନିଆର, ସ୍ଲୋଭେନିଆର ହେଲେ ଫାଷ୍ଟ ପ୍ରେସିଡେଣ୍ଟ। ଆଚ୍ଛା ପୂର୍ବ ମାସରେ ଗୋଟେ କ୍ୱେଶ୍ଚନ୍ ଥିଲା, ପୂର୍ବ ମାସରେ ଗୋଟେ କ୍ୱେଶ୍ଚନ୍ ଥିଲା, ଇଟାଲୀର ଫାଷ୍ଟ ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ହୋଇଥିଲେ, ଇଟାଲୀର ଫାଷ୍ଟ ଫିମେଲ୍ ପିଏମ୍ ହୋଇଥିଲେ, କ'ଣ ତାଙ୍କ ନାଁ ଥିଲା, ଇଟାଲୀର ଫାଷ୍ଟ ଫିମେଲ୍ ପିଏମ୍ ଥିଲେ, ମେଲୋନି ଥିଲେ, ଜର୍ଜିଆ ମେଲୋନି, ଜର୍ଜିଆ ମେଲୋନି ଥିଲେ ଇଟାଲୀର ଫାଷ୍ଟ ଫିମେଲ୍ ପିଏମ୍, ଇଏ ହେଲେ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଅଫ୍ ସ୍ଲୋଭେନିଆ, କିଏ ଲୟର ନାତାସା, ନାତାସାଙ୍କ କଥା ଦେଇଥିଲା, ସ୍ଲୋଭେନିଆ କଣ୍ଟ୍ରିଟା ଏଇଠି ଦେଇଥିଲା, ହେଲା କି ଏଇଟା ୟୁରୋପର ଗୋଟେ କଣ୍ଟ୍ରି, ଏଇଟା ତା'ର କରେନ୍ସି ୟୁରୋ, ଜୁବ୍ଲିଆନା ତା'ର ଅଛି କ୍ୟାପିଟାଲ। ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଫ୍ ଦ ଷ୍ଟେଟ୍ ବ୍ରଡ଼କାଷ୍ଟର ପ୍ରସାର ଭାରତୀ ଫର 5 ଇୟର୍ସ, 5 ବର୍ଷ ପାଇଁ ପ୍ରସାର ଭାରତୀର ତାଙ୍କୁ କ'ଣ କରାଗଲା, ଏଜ୍ ସିଇଓ ଭାବରେ ବଛାଗଲା, ତାଙ୍କ ନାଁ କ'ଣ ପଚାରୁଛୁ ଏଇଠି, ତାଙ୍କ କ୍ୱେଶ୍ଚନ୍ ପଚାର ନାଁ କ'ଣ, ଗୌରବ ଦ୍ୱିବେଦୀ, ଗୌରବ ଦ୍ୱିବେଦୀ। ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଡାଇରେକ୍ଟର ଅଫ୍ ସେଣ୍ଟ୍ରାଲ ବୋର୍ଡ ଅଫ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେଣ୍ଟ୍ରାଲ ବୋର୍ଡ ତା ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାଗଲା। ଆଚ୍ଛା ଆର୍ବିଆଇର ଏବେ ଆମର ଗଭର୍ଣ୍ଣର କିଏ ଅଛନ୍ତି, ଶକ୍ତିକାନ୍ତ ଦାସ ଅଛନ୍ତି, କିନ୍ତୁ ଏଠି ପଚାରୁଛି ଆର୍ବିଆଇର ସେଣ୍ଟ୍ରାଲ ତା ଯେଉଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା ଯେଉଁ ଅଛି ସେଣ୍ଟ୍ରାଲ ବୋର୍ଡ ଅଛି ତା'ର ଡାଇରେକ୍ଟର କିଏ ହେଲେ, ଏଠି ପଚାରୁଛି ତାକୁ ଆପଏଣ୍ଟ କରାଯାଇଛି, ନ୍ୟୁଲି ଡାଇରେକ୍ଟର ବିବେକ ଯୋଶୀ, ବିବେକ ଯୋଶୀ ନ୍ୟୁ ଡାଇରେକ୍ଟର କିଏ ହେଇଛନ୍ତି, ବିବେକ ଯୋଶୀ। ଆଚ୍ଛା ଆର୍ବିଆଇର କେତେଟା ସବସିଡ଼ାରୀ ଅଛି କହିଲେ, ଆର୍ବିଆଇର 5ଟା ସବସିଡ଼ାରୀ ଅଛି, ଏ ଯେ 5ଟା ସବସିଡ଼ାରୀ ଅଛି ଏଇଟା ଦେଖି ବାହାର କରନ୍ତୁ, 5ଟା ସବସିଡ଼ାରୀ କ'ଣ ଅଛି, ବହୁତ ବେଳେ କ୍ୱେଶ୍ଚନ୍ କରୁଛୁ, ଯେମିତି ଗୋଟେ ଅଛି DICGC କହିଦେଲି, ସେମିତି ଆହୁରି 4ଟା ତା'ର ସବସିଡ଼ାରୀ ଅଛି, ବେଳେବେଳେ ପଚାରେ ଏଇଟା ଗୋଟେ ଦେଇଦେଇଥିବ ଅର୍ଗାନାଇଜେସନ୍ ଦୁଇ ପଚାରେ ଏଇଟା କାହାର ସବସିଡ଼ାରୀ, ହେଲା କି ସେମିତି ମଧ୍ୟ କ୍ୱେଶ୍ଚନ୍ କରେ। ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ଫୁଲ୍ ଟାଇମ୍ ମେମ୍ବର ଅଫ୍ ନୀତି ଆୟୋଗ, ନୀତି ଆୟୋଗର ଫୁଲ୍ ଟାଇମ୍ ମେମ୍ବର ଭାବରେ କାହାକୁ ଆପଏଣ୍ଟ କରାଯାଇଛି ବୋଲି କ୍ୱେଶ୍ଚନ୍ କରୁଛି, ଅରବିନ୍ଦ ବିର୍ମାନ, ଅରବିନ୍ଦ ବିର୍ମାନୀ, ଅରବିନ୍ଦ ବିର୍ମାନୀକୁ ଫୁଲ୍ ଟାଇମ୍ ମେମ୍ବର ଭାବେ କାହାକୁ କେଉଁଟା କରାଯାଇଛି, ନୀତି ଆୟୋଗରେ ଆପଏଣ୍ଟ କରାଯାଇଛି। ଆଚ୍ଛା ନୀତି ଆୟୋଗ ଗୋଟେ କେଉଁ ଟାଇପ୍ର ବଡି, ଏଇଟା ହେଉଛି ଗୋଟେ ହେଉଛି ଆଡ଼ଭାଇଜରୀ ବଡି, ଏଇଟା ଗୋଟେ ନନ୍ କନ୍ଷ୍ଟିଚ୍ୟୁସନାଲ୍ ଆଡ଼ଭାଇଜରୀ ବଡି ବା ଥିଙ୍କ୍ ଟ୍ୟାଙ୍କ ବୋଲି ତାକୁ ମଧ୍ୟ କୁହାଯାଏ ନୀତି ଆୟୋଗକୁ। ନୀତି ଆୟୋଗ ଭାବେ ଅରବିନ୍ଦ ବିର୍ମାନୀ ହେଲେ ଫାଷ୍ଟ, ସରି ତା'ର ପର୍ମାନେଣ୍ଟ ଫୁଲ୍ ଟାଇମ୍ ମେମ୍ବର ତାକୁ ଆପଏଣ୍ଟ କରାଗଲା। ହୁ ହେଜ୍ ବିନ୍ ରିଆପଏଣ୍ଟେଡ୍ ଏଜ୍ ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ, ଡିସିଜିଆଇର ଯେଉଁ ହେଲା ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଇଣ୍ଡିଆର କାହାକୁ ଆପଏଣ୍ଟ କରାଗଲା, ରିଆପଏଣ୍ଟ ହେଲେ ଆକ୍ଚୁଆଲି ପୂର୍ବରୁ ଥିଲେ, ସେ ପୁଣି ସେଟା କଣ୍ଟିନ୍ୟୁ କରେଇଲେ, ରିଆପଏଣ୍ଟେଡ୍ ଡ୍ରଗ୍ସ କଣ୍ଟ୍ରୋଲର ଭାବେ ତାଙ୍କୁ ରିଆପଏଣ୍ଟ ଏଠି କରାଯାଇଛି, ସେ ହେଉଛନ୍ତି କହିଲେ ସୋମାନୀ, ବିଜି ସୋମାନୀ, ଅପସନ୍ ଏ ଅଛନ୍ତି ବିଜି ସୋମାନୀ। ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ନ୍ୟୁ ଡାଇରେକ୍ଟର ଅଫ୍ ପବ୍ଲିକ୍ ପଲିସି ଫର ଅଲ୍ ମେଟା ବ୍ରାଣ୍ଡସ୍, ମେଟାଟା କ'ଣଟା, ମେଟା ହେଉଛି ଯେଉଁଟା ଆପଣଙ୍କର ଫେସବୁକ୍, ଫେସବୁକ୍ଟା ମେଟା, ତ ତାଙ୍କରି ସେ ଯେଉଁ ଯେତେ ପ୍ରକାର ଫେସବୁକ୍ର ଯେତିକି ପ୍ରକାର କଣ୍ଟ୍ରୋଲ ରହୁଛି ଯେଉଁ ସବୁ ଜିନିଷ ଗୁଡ଼ା ଉପରୁ, ଯେମିତି ଫେସବୁକ୍ର କଣ୍ଟ୍ରୋଲ ରହୁଛି କେଉଁଥିରେ, ଆମର ହ୍ୱାଟ୍ସଆପ୍ର କଣ୍ଟ୍ରୋଲ ରହୁଛି, ତ ଏଇ ସବୁ ବ୍ରାଣ୍ଡ ଗୋଟେ ଫେସବୁକ୍ର ଯେତିକି ବ୍ରାଣ୍ଡ ଅଛି ସବୁ ବ୍ରାଣ୍ଡର ଗୋଟେ ନ୍ୟୁ ଡାଇରେକ୍ଟର ଭାବରେ ପବ୍ଲିକ୍ ପଲିସିର ଗୋଟେ ଡାଇରେକ୍ଟର ଭାବେ ଜଣକୁ ଆପଏଣ୍ଟ କରାଗଲା, ପଚାରୁଛି ତାଙ୍କ ନାଁଟା କ'ଣ, ତାଙ୍କ ନାଁଟା ହେଉଛି କ'ଣ, ଶିବନାଥ ଠୁକୁରାଲ, ଶିବନାଥ ଠୁକୁରାଲ, ଅପସନ୍ ସି ଶିବନାଥ ଠୁକୁରାଲ। ବଦାରୁ ୱିଲସନ୍ ବାବୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ନେକ୍ସଟ ଆମ୍ବାସଡର ଅଫ୍ ଇଣ୍ଡିଆ ଟୁ ହ୍ୱିଚ୍ କଣ୍ଟ୍ରି, କେଉଁ କଣ୍ଟ୍ରିକୁ ଇଏ କଲେ, ଇଏ କମରସ୍କୁ ଏବେ ଗଲେ, ଏ ୱିଲସନ୍ ବାବୁ ପୂର୍ବରୁ କେଉଁଠି ଥିଲେ, ୱିଲସନ୍ ବାବୁ ମାଡାଗାସ୍କର ଥିଲେ, ଇଏ ଥିଲେ କେଉଁଠି, ମାଡାଗାସ୍କର, ମାଡାଗାସ୍କର ଇଏ ଥିଲେ, ଏବେ କମରସ୍କୁ ଗଲେ ଆମ୍ବାସଡର ହୋଇକରି। ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ଚେୟାରମ୍ୟାନ୍ ଅଫ୍ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଟ୍ରଷ୍ଟ NPST, ନ୍ୟାସନାଲ୍ ପେନ୍ସନ୍ ଟ୍ରଷ୍ଟର ଆପଏଣ୍ଟେଡ୍ କାହାକୁ ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟ କରାଗଲା ବୋଲି କ୍ୱେଶ୍ଚନ୍ ଏଠି କରୁଛି, କିଏ ହେଲେ ବର୍ତ୍ତମାନ, ସୁରଜ ଭାନ, ସୁରଜ ଭାନ ବନିଲେ କ'ଣ ଚେୟାରମ୍ୟାନ୍ ଅଫ୍ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଟ୍ରଷ୍ଟ। ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ନ୍ୟୁ ଚେୟାରମ୍ୟାନ୍ ଅଫ୍ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ କର୍ପୋରେସନ୍ ଓଏନ୍ଜିସି, ଓଏନ୍ଜିସିର କିଏ ନୂଆ ଚେୟାରମ୍ୟାନ୍ ହେଲେ ବୋଲି କ୍ୱେଶ୍ଚନ୍ କରୁଛି, ଓଏନ୍ଜିସିର କହିଲେ ଅରୁଣ କୁମାର ସିଂ, ଅରୁଣ କୁମାର ସିଂ ହେଲେ ଓଏନ୍ଜିସିର ନୂଆ ଚେୟାରମ୍ୟାନ୍, ଅରୁଣ କୁମାର ସିଂ, ଓଏନ୍ଜିସିର କିଏ ହେଲେ, ଅରୁଣ କୁମାର ସିଂ। ସିଭି ଆନନ୍ଦ ବୋଷ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ଗଭର୍ଣ୍ଣର ଅଫ୍, ବୋଷ ମାନେ ବେଙ୍ଗଲୀ ବାବା, ତେଣୁ ୱେଷ୍ଟ ବେଙ୍ଗଲ ଇଏ ହେଲେ
ସିଧବି ଆନନ୍ଦ କୁମାର ବୋଷ ନ୍ୟୁ ଗଭର୍ଣ୍ଣର ହେଲେ। ହଁ ଏ ଡିଷ୍ଟ୍ରିକ୍ଟ ଦେଇଦେଇଛି। ତା ସହିତ ଆଉ କିଛି ମଧ୍ୟ ଗଭର୍ଣ୍ଣର ଏବେ ରିସେଣ୍ଟଲି ହେଇଛନ୍ତି। ଗୁଜରାଟର ଆଚାର୍ଯ୍ୟ ଦେବବ୍ରତ ହେଇଛି, ଗୁଜରାଟର ଆଚାର୍ଯ୍ୟ ଦେବବ୍ରତ। ଦତ୍ତାଚାର୍ଯ୍ୟ ହେଉଛି ହରିୟାଣାର, ଦତ୍ତାଚାର୍ଯ୍ୟ କେଉଁଠି ହରିୟାଣାର, ହିମାଚଳ ପ୍ରଦେଶର ରାଜେନ୍ଦ୍ର ବିଶ୍ୱନାଥ ଆଲକାର, ମଧ୍ୟପ୍ରଦେଶର ମଙ୍ଗୁବାଇ ଚଙ୍ଗୁବାଇ ପଟେଲ ଲାଗି, ଇଏ ଆକ୍ଚୁଆଲି ଥିଲେ ମଙ୍ଗୁବାଇ ଚଙ୍ଗୁବାଇ ପଟେଲ ଥିଲେ ଗୁଜରାଟ, ଇଏ ଠିକ ପଳେଇ ଆସିଲେ। ଓଡ଼ିଶାରେ ତ ଗଣେଶଲା ପୂର୍ବରୁ ଅଛନ୍ତି, ଅଛନ୍ତି କିଛି ନାହିଁ। ନୋଟେଡ୍ ରାଇଟର୍ସ ମଧୁ କନକରିଆ ଏଣ୍ଡ ଡକ୍ଟର ମଧୁ ହାଡ଼ା ହ୍ୟାଭ୍ ବିନ୍ ଆୱାର୍ଡେଡ଼ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଆୱାର୍ଡ଼ ରିସେଣ୍ଟଲି। ଆଚ୍ଛା, ଯେଉଁ ମଧୁ କନକରିଆ ଓ ଡକ୍ଟର ମଧୁ ହାଡ଼ା, ମାଧବ ହାଡ଼ା, ସରି ମଧୁ ହାଡ଼ା କହିଦେଉଛି, ମାଧବ ହାଡ଼ା, ମଧୁ କନକରିଆ, ମାଧବ ହାଡ଼ା ଦୁଇ ଜଣ ଯାକ ଗୋଟେ ଟାଇପ୍ର ପ୍ରାଇଜ୍ ପାଇଛନ୍ତି, କିନ୍ତୁ ଇଏ ପାଇଛନ୍ତି 2021 ପାଇଁ, ଇଏ ପାଇଛନ୍ତି 2022 ପାଇଁ। ମଧୁ ହାଡ଼ା ପାଇଛନ୍ତି 2022 ପାଇଁ, ଆଉ 2021 ପାଇଁ କିଏ ପାଇଛନ୍ତି, ମଧୁ କନକରିଆ। ମଧୁ କନକରିଆ ଦୁଇ ଜଣ ଯାକ କି ପ୍ରାଇଜ୍ ପାଇଛନ୍ତି, ବିହାରୀ ପୁରସ୍କାର। ବିହାରୀ ପୁରସ୍କାରଟା କାହାକୁ ଦିଆଯାଇଥାଏ, ଆକ୍ଚୁଆଲି ବିହାରୀ ପୁରସ୍କାର ଦୁଇଟା ଲାଙ୍ଗୁଏଜ୍ରେ ଦିଆଯାଇଥାଏ, ଲିଟରେଚର୍ ପାଇଁ, ଲିଟରେଚର୍ ପାଇଁ ଏଇଟା ଦିଆଯାଇଥାଏ ଫାର୍ଷ୍ଟ କଥା। ବିହାରୀ ପୁରସ୍କାର ଲିଟରେଚର୍ ପାଇଁ ଦିଆଯାଇଥାଏ, ଦୁଇଟା ଲାଙ୍ଗୁଏଜ୍ରେ ଦିଆଯାଏ, ଗୋଟେ ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ଦିଆଯାଏ, ଆଉ ଗୋଟେ ରାଜସ୍ଥାନୀ ଲାଙ୍ଗୁଏଜ୍ ପାଇଁ ଦିଆଯାଏ, ରାଜସ୍ଥାନୀ ଲାଙ୍ଗୁଏଜ୍ ଲିଟରେଚର୍ ପାଇଁ ଦିଆଯାଇଥାଏ ଦୁଇଟା ଲାଙ୍ଗୁଏଜ୍। ବିହାରୀ ପୁରସ୍କାର ମାନେ ଯେ ବିହାର ଉପରେ ଦିଆଯାଏ କିମ୍ବା ବିହାରୀକୁ ଦିଆଯାଏ କିମ୍ବା ବିହାର ଦିଏ, ସେମିତି କିଛି ନୁହେଁ। ୟାକୁ ଦିଏ କିଏ, କେ ବିର୍ଲା ଫାଉଣ୍ଡେସନ, କେ ବିର୍ଲା ଫାଉଣ୍ଡେସନ ଦିଏ ଏ ପ୍ରାଇଜ୍ଟାକୁ। କେ ବିର୍ଲା ଫାଉଣ୍ଡେସନ ଯେଟା 1991 ମିଶାର ଫାଉଣ୍ଡ ହୋଇଥିଲା, ସେ ହିଁ ଏହାକୁ ଦେଇଥାଏ। ହୁ ହେଜ୍ ବିନ୍ ଆୱାର୍ଡେଡ଼ ଦ ପ୍ରେଷ୍ଟିଜିୟସ୍ ଅର୍ଡ଼ର ଅଫ୍ ମେରିଟ୍ ବାଇ ବ୍ରିଟେନ୍ସ କିଙ୍ଗ ଚାର୍ଲସ ଥ୍ରୀ ଇନ୍ ରେକଗ୍ନେସନ୍ ଅଫ୍ ହିଜ୍ ଡିଷ୍ଟିଙ୍ଗୁଇଶ୍ ସର୍ଭିସ୍ ଟୁ ସାଇନ୍ସ। ସାଇନ୍ସର ସର୍ଭିସ୍ ପାଇଁ ଏଠି କ'ଣ ହେଉଛି, ଗୋଟେ ଆୱାର୍ଡ଼ ଦେଉଛନ୍ତି, କିଏ ଦେଉଛନ୍ତି ଏହାକୁ, କିଙ୍ଗସ୍ ଚାର୍ଲସ ଥ୍ରୀ, ବ୍ରିଟେନ୍ସର କିଙ୍ଗସ୍ ଚାର୍ଲସ ଥ୍ରୀ ଏହି ଆୱାର୍ଡ଼ଟାକୁ ଦେଉଛନ୍ତି। କହୁଛି କାହାକୁ ଏହି ଆୱାର୍ଡ଼ଟାକୁ କନଫର୍ଡ଼ କରାଗଲା, ବା ଏ ଆୱାର୍ଡ଼ଟାକୁ କିଏ ପାଇଲେ ବୋଲି ସେ କ୍ୱେଶ୍ଚନ୍ କରୁଛନ୍ତି। ହେଲା କି କିଏ ପାଉଛନ୍ତି, ଭେଙ୍କି ରାମକୃଷ୍ଣନ, ଭେଙ୍କି ରାମକୃଷ୍ଣନ ଏ ଆୱାର୍ଡ଼ଟାକୁ ପାଉଛନ୍ତି। ଦେଖନ୍ତୁ ଭେଙ୍କି ରାମକୃଷ୍ଣନ ଆଉ କିଛି ରିସେଣ୍ଟ ଆୱାର୍ଡ଼ ମଧ୍ୟ ଦେଇଦିଆଯାଇଛି, ଏ ଆୱାର୍ଡ଼ ମୁଁ ଅଲରେଡ଼ି କହିସାରିଛି ଅଲରେଡ଼ି। ଚେବେଲେ ଏହାର ଆୱାର୍ଡ଼ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଦେଲା କାହାକୁ, ଅରୁଣ ସାଇରାମକୁ ଦେଲା, ଚେବେଲେ ଏହାର ମାନେ ଏଇଟା ତାଙ୍କର ହାଏଷ୍ଟ ଆୱାର୍ଡ଼ଟା। ଆଚ୍ଛା, ତାପରେ ଏଜୁଦାଚାଲ ଆୱାର୍ଡ଼ 2022 କିଏ ପାଇଲେ, ମାଲାୟାଲମ ରାଇଟର ସେଥୁ ପାଇଥିଲେ, ଏଇଟା ବି ରିସେଣ୍ଟଲି ଟିକେ ପୂର୍ବରୁ ଏଇଟା ଡିସ୍କସନ୍ କରି ଆସିଛି। ଫାର୍ଷ୍ଟ କେରଲା ଜ୍ୟୋତି କିଏ, ବାସୁଦେବନ ନାୟର, ମୋତେ ପୂର୍ବ ସେ ଏଇଟା ଥିବ ପାର୍ଟ ୱାନ୍ରେ ଅଛି ସେ ପୂର୍ବ କୋଶ୍ଚିନ୍ଟା। ଆଚ୍ଛା, ତାପରେ କେରଲା ଜ୍ୟୋତି କହିଲେ ସ୍କଚ୍ ଆୱାର୍ଡ଼, ସ୍କଚ୍ ଆୱାର୍ଡ଼ ଏ ଯେଉଁ ଲକ୍ଷ୍ମୀର ଭଣ୍ଡାର ସ୍କିମ୍, ଯେଉଁଟା ୱେଷ୍ଟ ବେଙ୍ଗଲ ଥିଲା ଲକ୍ଷ୍ମୀ ଭଣ୍ଡାର ସ୍କିମ୍, ସେଇଟା ସ୍କଚ୍ ଆୱାର୍ଡ଼ ପାଇଥିଲା। ଫ୍ରେଣ୍ଡସ୍ ଅଫ୍ ଲିବରେସନ୍ ୱାର୍ ଆୱାର୍ଡ଼ ଫର୍ମର ୟୁଏସ୍ ସିନେଟର ଏଡୱାର୍ଡ ଏମ୍ କେନେଡ଼ି, ଯାହାକୁ ବାଂଲାଦେଶ ଦେଇଥିଲା। ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟ୍ ଟୁରିଷ୍ଟ ହେଜ୍ ବେଗ୍ଡ ଦ ପ୍ରେଷ୍ଟିଜିୟସ୍ ରେସ୍ପନ୍ସିବୁଲ୍ ଟୁରିଜିମ୍ ଗ୍ଲୋବାଲ୍ ଆୱାର୍ଡ଼ ଏଟ୍ ଦ ୱାର୍ଲଡ଼ ଟ୍ରାଭେଲ ମାର୍ଟ ହେଲ୍ଡ ଇନ୍ ଲଣ୍ଡନ। ଲଣ୍ଡନର ଯେଉଁ ହୋଇଥିଲା କ'ଣ, ୱାର୍ଲଡ଼ ଟ୍ରାଭେଲ ମାର୍ଟ ପାଇଁ, ହେଲା କି କେଉଁଠୁ କାହାକୁ ଦେଇଛି, ଷ୍ଟେଟ୍ସ ବେଷ୍ଟ ଟୁରିଜିମ୍ ଆୱାର୍ଡ଼, ଏଇଟା କେରଲା ପାଇବ। ଆକ୍ଚୁଆଲି କେରଲା ବି ଟୁରିଜିମ୍ ପାଇଁ ବହୁତ ଡେଭଲପ୍ଡ ଅଛି, ବା କେରଲା ବେଶୀ ଟୁରିଜିମ୍କୁ ଆଟ୍ରାକ୍ସନ୍ କରିପାରୁଛି, ତାପରେ ସେତିକି ନ୍ୟାଚୁରାଲ ଜିନିଷ ଅଛି, ତା ସହିତ ସେତିକି ମଧ୍ୟ ଡେଭଲପ୍ଡ ଅଛି, ତେଣୁ କେରଲାକୁ ପାଇଛି ଆୱାର୍ଡ଼ଟା। ହୁ ୱିଲ୍ ବି କନଫର୍ଡ ଦ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ୟେସ୍ ଏ ବହୁତ ବଡ଼ ଆୱାର୍ଡ଼ ଗୋଟେ, ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟା ଇଫିର ଦିଆଯାଇଥିଲା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2022ରେ ଯେଉଁ ରିସେଣ୍ଟଲି ଗୋଆ ରହିଥିଲା, କହୁଛି ଏଇଟା କିଏ ପାଇଛନ୍ତି, ଇଫିର ଏଇ ଯେଉଁ ଆୱାର୍ଡ଼ଟା ପାଇଛନ୍ତି କିଏ ପାଇଛନ୍ତି, ପୂର୍ବରୁ ମଧ୍ୟ ରହିଛି ଡିଟେଲ ସବୁଗୁଡ଼ାକ, କ'ଣ କିଏ କ'ଣ ଆୱାର୍ଡ଼ ପାଇଛି ଡିଟେଲ୍ସ ଗୋଟେ ପେଜ୍ରେ ମଧ୍ୟ ଦେଇଦେଇଥିଲି। ଆଉ ଯେଉଁ ପୂର୍ବ ସେକ୍ସନ୍ଟାରେ ଅର୍ଥାତ୍ ଏଇଟା ହେଉଛି ସେ ପାର୍ଟ ଟୁ, ପାର୍ଟ ୱାନ୍ରେ ଦେଇ ଦିଆଯାଇଛି, ଯଦି ପାର୍ଟ ୱାନ୍ ଦେଖିନାହାନ୍ତି ଆପଣ ପାର୍ଟ ଟୁ ଦେଖୁଛନ୍ତି, ପାର୍ଟ ୱାନ୍ଟା ଯାଇକି ଆରାମସେ ଦେଖିନିଅନ୍ତୁ। ତ ଏଇଟା କିଏ ପାଇଛନ୍ତି, ଏଇ ଆୱାର୍ଡ଼ଟା କିଏ ପାଇଛନ୍ତି ବୋଲି କହୁଛି, ଏଇଟା ପାଇଛନ୍ତି କାର୍ଲୋସ୍ ସୌରା, କାର୍ଲୋସ୍ ସୌରା, କାର୍ଲୋସ୍ ସୌରା ଏଇ ଜଣ ହେଉଛନ୍ତି ଫିଲ୍ମ ମେକର, କେଉଁଠି ସ୍ପେନ୍ର, ସ୍ପେନ୍ର ହେଉଛନ୍ତି ଜଣେ ଫିଲ୍ମ ମେକର। ହଁ, ଏଇଠି ବି ସବୁ ଆୱାର୍ଡ଼ ଗୁଡ଼ା ଦେଇଦିଆଯାଇଛି, ଚେକ୍ କରିନିଅନ୍ତୁ ପୂର୍ବରେ, ଏଠି ସବୁ ଆୱାର୍ଡ଼ ଡିଟେଲ୍ସ ଦେଇଦିଆଯାଇଛି। ବେଷ୍ଟ ଫିଲ୍ମ କିଏ ପାଇଲା, ଆଇ ହାଭ୍ ଇଲେକ୍ଟ୍ରିକ୍ ଡ୍ରିମ୍ସ, ବେଷ୍ଟ ଆକ୍ଟର ବହିନ୍ଦ ମହାବାସେରୀ ଟୁ ଫିଲ୍ମ ନୋ ଏଣ୍ଡ, ବେଷ୍ଟ ଆକ୍ଟର ଫିମେଲ୍ କିଏ ପାଇଲେ, ଡାନିଏଲ ମାରିନୋ। ତ ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ବେଷ୍ଟ ଡାଇରେକ୍ଟର, ସରି ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ବେଷ୍ଟ ଡେବ୍ୟୁଟାଣ୍ଟ ଛାଡ଼ନ୍ତୁ, ଏଇଟା ପାଇଲା ସ୍ପେଶିଆଲ ଜୁରି ଆୱାର୍ଡ଼ ଲାଭ ଡିଆ ସିରିଜ ପାଇଲେ, ହେଲା କି ଏଇଟା ସତ୍ୟଜିତ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଇଫି ଦେଲା ଯେ ସତ୍ୟଜିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, କାର୍ଲୋସ ସୌରାଗତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ହଁ, ଇଣ୍ଡିଆନ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଡିଆନ ଫିଲ୍ମ ପର୍ସନାଲିଟି ଅଫ୍ ଦ ଇୟର୍ ଚିରଞ୍ଜୀବୀକୁ ଦିଆଯାଇଛି, ଚିରଞ୍ଜୀବୀକୁ ଦିଆଯାଇଛି। ICFT ୟୁନେସ୍କୋ ଗାନ୍ଧୀ ମେଡ଼ାଲ ମଧ୍ୟ ଦେଲା କାହାକୁ, ପାୟକ ଏସ୍କାଣ୍ଡ। ଇଣ୍ଡିଆନ ନେଭି ହେଜ୍ କଣ୍ଡକ୍ଟେଡ୍ ପ୍ରସ୍ଥାନ ଏ ଷ୍ଟ୍ରକ୍ଚରାଲ ଏକ୍ସରସାଇଜ୍ ଟୁ ଇଭାଲୁଏଟ୍ ଅର୍ଗାନାଇଜେସନାଲ ଇଫେକ୍ଟିଭନେସ୍ ଇନ୍ ପ୍ରୋଟେକ୍ଟିଂ ଅଫ୍ ସୋର୍ ଆସେଟ୍ସ ଅଫ୍ ମୁମ୍ବାଇ ଅନ୍ ହ୍ୱିଚ୍ ପ୍ଲାଟଫର୍ମ
150 କିଲୋମିଟର ଇଣ୍ଟୁ ଦ ସି କେଉଁ ପ୍ଲାଟଫର୍ମ ଏଇଟାକୁ ସେ ଲଞ୍ଚ କରୁଛି ବୋଲି ପଚାରୁଛି। ଏଇଟା କ'ଣ ପ୍ରୋଟେକ୍ଟିଂ ଅପସୁର ଆସେଟ୍ସ ଅଫ୍ ମୁମ୍ବାଇ, ମୁମ୍ବାଇର ଅପସୁର ଆସେଟ୍କୁ ପ୍ରୋଟେକ୍ଟ କରିବା ପାଇଁ କେଉଁ ପ୍ଲାଟଫର୍ମରେ ସେ 150 କିଲୋମିଟର ସି ଭିତରକୁ ସେଇଟାକୁ ସେ ଇନାଗୁରେଟ୍ କରୁଛୁ ବା ତାକୁ ଲଞ୍ଚ କରୁଛୁ ବୋଲି କୋଶ୍ଚିନ୍ ସେ କରୁଛି। ହେଲା କି ଏଇଟା କାହା ସହିତ କରିଛି? ଏନ୍ଟିପିସି, ଏନ୍ଟିପିସି ଲିମିଟେଡ୍ ପ୍ଲାଟଫର୍ମ ସହିତ ସେ କରିଛି। ଦ 18th ଏଡିସନ୍ ଅଫ୍ ଇଣ୍ଡିଆ ୟୁଏସ୍ ଜଏଣ୍ଟ ଟ୍ରେନିଂ ଏକ୍ସରସାଇଜ୍, ଇଣ୍ଡିଆନ୍ ୟୁଏସ୍ ଯେଉଁଟା କ'ଣ ୟୁଦ୍ଧ ଅଭ୍ୟାସ, ଏଇଟା ମିଲିଟାରୀ ଏକ୍ସରସାଇଜ୍ଟା ୟୁଦ୍ଧ ଅଭ୍ୟାସ ସେ କହୁଛି। ଯେଉଁ ୟୁଦ୍ଧ ଅଭ୍ୟାସଟା ହେଇଥିଲା ଏଇଟା କେଉଁ ଷ୍ଟେଟ୍ର ୟୁଦ୍ଧ ଅଭ୍ୟାସଟା ହେଇଛି, ୟୁଦ୍ଧ ଅଭ୍ୟାସଟା କେଉଁ ଷ୍ଟେଟ୍ରେ ହେଇଛି ବୋଲି ସେ ପଚାରୁଛି। ୟୁଦ୍ଧ ଅଭ୍ୟାସ ଆପଣଙ୍କର କେଉଁଠି ହେବ? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଅପସନ୍ ସି, ଉତ୍ତରାଖଣ୍ଡର ହେବ ୟୁଦ୍ଧ ଅଭ୍ୟାସ। ହ୍ୱିଚ୍ ଏଡିସନ୍ ଅଫ୍ ପାନ୍ ଇଣ୍ଡିଆ କୋଷ୍ଟାଲ ଡିଫେନ୍ସ ଏକ୍ସରସାଇଜ୍ ସି ଭିଜିଲ୍ 22 ହେଜ୍ କନ୍କ୍ଲୁଡ଼ ରିସେଣ୍ଟଲି। ସି ଭିଜିଲ୍ 22ଟା ହେଉଛି ଗୋଟେ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍ଟା। ଏଇଟା କେତେତମ ତାର ଏଇଟା ଗଲା? ଏଇଟା ଥାର୍ଡ଼ ଏକ୍ସରସାଇଜ୍ ଗଲା। ଏଇଟା ଇଣ୍ଡିଆ ନିଜେ କରେ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍ଟା, ଏଇଟା ଏଇଟାକୁ ଇଣ୍ଡିଆ ନିଜେ କରେ। ଏଇଟା କେତେ ଥାର୍ଡ଼ ଏଡିସନ୍ ଏଇଟା ଥିଲା ତାକୁ ଦେଖିବାକୁ ମିଳିଥିଲା। ପର କ୍ୱେଶ୍ଚନ୍ ଦେଖିବା, ହୁ ଏମଙ୍ଗ ଦ ଫଲୋଇଂ INS ହେଜ୍ ପାର୍ଟିସିପେଟେଡ୍ ଇନ୍ ଦ କମ୍ବାଇଣ୍ଡ ମେରିଟାଇମ୍ ଫୋର୍ସେସ୍ ଲେଡ୍ ଅପରେସନ୍ ସି ସ୍ୱଡ୍ ଟୁ ଦ ନର୍ଥ ୱେଷ୍ଟ ଆରବିଆନ୍ ସି। ହେଲେ ଇଣ୍ଡିଆନ୍ ଏଇ ଯେଉଁ INS ମାନେ କ'ଣ ଇଣ୍ଡିଆନ୍ ନାଭାଲ ସିପ୍, କେଉଁ ନାଭାଲ ସିପ୍ଟା ଏଇଥିରେ ସି ସ୍ୱଡ୍ 22ରେ ଏଇଟାକୁ ପାର୍ଟିସିପେଟ୍ କରିଥିଲା? କେଉଁ ସ୍ୱଡ୍ ଏଇଟା ଥିଲା? ଏଇଟା INS ତ୍ରିକାଣ୍ଡ, INS ତ୍ରିକାଣ୍ଡ ଏଇ ଯେଉଁ ସି ସ୍ୱଡ୍ 2ରେ ପାର୍ଟିସିପେଟ୍ କରିଥିଲା, ଯେଉଁଟା ଆରବିଆନ୍ ସି ରହିଥିଲା। ହୁ ହେଜ୍ ବିନ୍ ରିଇଲେକ୍ଟେଡ୍ ଏ ଚେୟାରମ୍ୟାନ୍ ଅଫ୍ ଇଣ୍ଟରନ୍ୟାସନାଲ କ୍ରିକେଟ୍ କାଉନସିଲ୍, ICC ର ରିଇଲେକ୍ଟେଡ୍ ହେଲେ? ପୂର୍ବରୁ ଥିଲେ ବାର୍କ୍ଲେ ଥିଲେ, ଏବେ ବି ଜାଣିଛେ ବାର୍କ୍ଲେ ରହିବେ ICC ର। ଇଏ କେଉଁ କ'ଣ କ୍ୱାର୍ଟର? ଇଏ ନ୍ୟୁଜିଲାଣ୍ଡର, ଇଏ ନ୍ୟୁଜିଲାଣ୍ଡର। ICC ର ହେଡ଼୍କ୍ୱାର୍ଟର କେଉଁଠି? ଦୁବାଇ। ICC ହେଡ଼୍କ୍ୱାର୍ଟର କେଉଁଠି ମିଳିବ? ଦୁବାଇ। ଇଣ୍ଡିଆ ବକ୍ସର୍ସ ଲବ୍ଲିନା ବର୍ଗୋହେନ୍, ପ୍ରବୀନ ହୋଡ଼ା, ସତୀ ସାଉତି ଏଣ୍ଡ ଆଲଫିଆ ପଠାନ୍ ହେଜ୍ ଉନ୍ ଗୋଲ୍ଡ ମେଡାଲ୍ ଏଟ୍ ଦ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ 2022। ଦିସ୍ ଚାମ୍ପିଅନସିପ୍ ୱାଜ୍ ହେଲ୍ଡ ଇନ୍ ହ୍ୱିଚ୍ କଣ୍ଟ୍ରି? ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ଟା କେଉଁ କଣ୍ଟ୍ରିରେ ହେଉଥିଲା ବୋଲି ସେ ପଚାରୁଛି। କେଉଁ କଣ୍ଟ୍ରି ହେଉଥିଲା? ଜୋର୍ଡାନ୍ରେ ହେଉଥିଲା ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ଟା। କେଉଁଠି ହେଉଥିଲା? ଜୋର୍ଡାନ୍ରେ। କିଏ କେଇଟି ଗୋଲ୍ଡ ମେଡାଲ୍ ପାଇଛି ସେଟା ବି ଡିଲାଇଟ୍ ମନେ ରଖିବେ। ଏ ବର୍ଗେନ୍ ପାଇଛି, ହୋଡ଼ା ପାଇଛି, ଲବ୍ଲିନା ତ ବି ପାଇଥିଲା ଆପଣଙ୍କର କ'ଣ ଟୋକିଓ ଅଲମ୍ପିକ୍ରେ ମଧ୍ୟ ଆୱାର୍ଡ଼ ପାଇଥିଲା, ସ୍ୱେତି ପାଇଛି, ଆଉ ଆଲଫିଆ ପଠାନ୍ ଇଏ ମଧ୍ୟ ପାଇଛି, ଜୋର୍ଡାନ୍ ହେଉଥିଲା। ଇଂଲଣ୍ଡ ଓନ୍ ଦ T20 ୱାର୍ଲଡ କପ୍ 2022 ଟ୍ରଫି ବାଇ ଡିଫିଟିଂ ପାକିସ୍ତାନ ବାଇ 5 wickets ଏଟ୍ ମେଲବର୍ନ କ୍ରିକେଟ୍ ଗ୍ରାଉଣ୍ଡ MCG ଅଷ୍ଟ୍ରେଲିଆ। ଇଂଲଣ୍ଡ ଓନ୍ ହ୍ୱିଚ୍ ଏଡିସନ୍ ଅଫ୍ T20 ୱାର୍ଲଡ କପ୍? ଆଚ୍ଛା, ଫାର୍ଷ୍ଟ କଥା ହେଲା ଇଂଲଣ୍ଡ ଜିତିଲା, ପାକିସ୍ତାନକୁ ହରିଲା, ଏଇଟା ଆପଣ ଜାଣିଥିଲେ। ତାପରେ ମେଲବର୍ନ କ୍ରିକେଟ୍ ଗ୍ରାଉଣ୍ଡରେ ଏଇଟା ମଧ୍ୟ ଫାଇନାଲ୍ଟା ହେଉଥିଲା। କେତେତମ ଏଡିସନ୍ ଏଇ ଖେଳଟା ଥିଲା ସେଇଟା ସେ ପଚାରୁଛି। ଫାର୍ଷ୍ଟ ଏଡିସନ୍ ଇଣ୍ଡିଆ ନେଇଥିଲା, ଦ୍ୟାଟ୍ ଇଜ୍ କରେକ୍ଟ। ତାପରେ ଇଣ୍ଡିଆ କୌଣସି ଏଡିସନ୍ ନେଇ ନାହିଁ। ଏଇଟା କେତେତମ ଏଡିସନ୍ ଥିଲା? ଏଇଟା ଥିଲା 8th ଏଡିସନ୍, ଥିଲା 8th ଏଡିସନ୍। ଏଇଟା ଦେଖନ୍ତୁ ଇଂଲଣ୍ଡ ହେଲା, ତାର କିଏ ଡିଟେଲ୍ସ ଗୋଟେ ଦେଇଦେଇଛି, ICC ଅପକମିଂ ଇଭେଣ୍ଟସ୍ ଗୋଟେ ଦେଇଥିଲା। T20 ୱାର୍ଲଡ କପ୍ 2022 ଅଷ୍ଟ୍ରେଲିଆ, ICC ମେନ୍ସ T20 ୱାର୍ଲଡ କପ୍ 2024 USA ୱେଷ୍ଟଇଣ୍ଡିଜ୍ର କଣ୍ଡକ୍ଟ ହେବ। ତାପରେ ICC ମେନ୍ସ T20 ୱାର୍ଲଡ କପ୍ 2026 ଇଣ୍ଡିଆ ଏଣ୍ଡ ଶ୍ରୀଲଙ୍କା, 2026ଟା ଇଣ୍ଡିଆ ଓ ଶ୍ରୀଲଙ୍କା। ICC ମେନ୍ସ T20 ୱାର୍ଲଡ କପ୍ 2028 11th ଏଡିସନ୍ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ। ICC ମେନ୍ସ T20 ୱାର୍ଲଡ କପ୍ 2030 ପର୍ଯ୍ୟନ୍ତ ଆସିଛି ଇଂଲଣ୍ଡ ଆୟର୍ଲାଣ୍ଡ ସ୍କଟଲାଣ୍ଡ ତାକୁ କରିବେ। ଡିଟେଲ୍ସ ଗୁଡ଼ା ସବୁ ଦେଇଦିଆଯାଇଛି, ଦେଖିଦେବେ ଟିକେ। ୟୁକେଜ୍ ୱେଷ୍ଟ ମିଡ଼ଲାଣ୍ଡସ୍ ରିଜିଅନ୍ ୱିଲ୍ ହୋଷ୍ଟ ଦ କବାଡ଼ି ୱାର୍ଲଡ କପ୍ ଇନ୍ ହ୍ୱିଚ୍ ୱେର୍? ଫାର୍ଷ୍ଟ ଟାଇମ୍ ପାଇଁ କବାଡ଼ି ୱାର୍ଲଡ କପ୍ ଏସିଆ ବାହାରେ ହେବାକୁ ଯାଉଛି। ସେ ଏସିଆ ବାହାରେ ଯେଉଁ ଏଇଟା କିଏ କରୁଛି? ୟୁକେ କରୁଛି। କେବେ ସେଇଟା କରିବ? 2025ରେ କରିବ ୟୁକେ କବାଡ଼ି ୱାର୍ଲଡ କପ୍। ଦେଖାଯାଇଛି ହ୍ୱିଚ୍ କଣ୍ଟ୍ରି ୱିଲ୍ ହୋଷ୍ଟ ଦ ଅଣ୍ଡର୍ 19 ମେନ୍ସ T20 ୱାର୍ଲଡ କପ୍ 2024? ଅଣ୍ଡର୍ 19 ମେନ୍ସ T20 ୱାର୍ଲଡ କପ୍ ଆକୁ କିଏ କରିବ? ଶ୍ରୀଲଙ୍କା କରିବ, ଶ୍ରୀଲଙ୍କା ତାକୁ ହୋଷ୍ଟ କରିବ ଅଣ୍ଡର୍ 19 ଓମେନ୍ସ T20, ସରି ଅଣ୍ଡର୍ 19 ମେନ୍ସ T20 ୱାର୍ଲଡ କପ୍। ଆଚ୍ଛା, ହ୍ୱିଚ୍ ହ୍ୟାଜ୍ ଡିଫିଟେଡ୍ ସାଉଥ୍ କୋରିଆନ୍ ୟୟଙ୍ଗ ଚୋ ଲୋ କ୍ଲିଞ୍ଚ ଦ ଓମେନ୍ସ 10 meter ଏୟାର ରାଇଫଲ୍ ଗୋଲ୍ଡ ମେଡାଲ୍ ଏଟ୍ ଦ ଏସିଆ ଏୟାରଗନ୍ ଚାମ୍ପିଅନସିପ୍ ଇନ୍ ଡାଗ୍ୟୋ ସାଉଥ୍ କୋରିଆ? କିଏ ତାଙ୍କୁ ଡିଫିଟ୍ କଲା ବୋଲି ପଚାରୁଛି ସେ କ୍ୱେଶ୍ଚନ୍ରେ। ହେଲା କି ତାଙ୍କୁ କିଏ ଡିଫିଟ୍ କରିଥିଲା? ଏଇଟା ଏୟାର ସୁଟିଂ ଥିଲା, ଏୟାର ରାଇଫଲ୍ ସୁଟିଂ ଥିଲା, ଗୋଲ୍ଡ ମେଡାଲ୍ କିଏ ନେଲା ବୋଲି ସେଇଟା ସେ କ୍ୱେଶ୍ଚନ୍ କରୁଛି। ମେହୁଲି ଘୋଷ ଅପସନ୍ ବି ରେ ଅଛି, ମେହୁଲି ଘୋଷ। ହୁ ହେଜ୍ ଲଞ୍ଚ ଦ ମାସ୍କଟ୍ ତୁଫାନ ଏଣ୍ଡ ତୁଫାନୀ? ମନେ ରଖିବେ ଦୁଇଟା, ଏଇ ଦୁଇଟା ହେଉଛି ମାସ୍କଟ୍, ତୁଫାନ ତୁଫାନୀ। କାହାର? ଫିଟ୍ ଇଣ୍ଡିଆ ସ୍କୁଲ ୱିକ୍ ଇନିସିଏଟିଭ୍ର ଏଇଟା ଥିଲା, ତୁଫାନ ଆଉ ତୁଫାନୀ ତାର ଥିଲା କ'ଣ?
ଦୁଇଟା ଥିଲା ମାସ୍କଟ ଥିଲା, ତାକୁ ହେଲା କିଏ ତାକୁ ଲଞ୍ଚ କରିଛି, ତାକୁ ଲଞ୍ଚ କିଏ କରିଥିଲେ, ପି ଭି ସିନ୍ଧୁ, ପି ଭି ସିନ୍ଧୁ ତାକୁ ଲଞ୍ଚ କରିଥିଲେ। ହୁ ହାଜ୍ ବିନ୍ ସିଲେକ୍ଟେଡ୍ ଫର୍ ମେଜର୍ ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ 2022। ମେଜର୍ ଖେଳରତ୍ନ ଆୱାର୍ଡ ଯେଉଁ ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ କାହାକୁ ଦିଆଯାଇଥିଲା, ସେ ପାଇଥିଲେ କି ଶରତ କମଲ ଅଚନ୍ତ, ଶରତ କମଲ ଆଚନ୍ଦ ହି ପାଇବେ ପାଇଥିଲେ କ'ଣଟା, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ପ୍ଲେୟାର ଟେବୁଲ ଟେନିସ୍ର ଜଣେ ଫେମସ୍ ପ୍ଲେୟାର ହେଉଛନ୍ତି, ଟେବୁଲ ଟେନିସ୍ର ପ୍ଲେୟାର ଜଣେ ହେଉଛନ୍ତି ଶରତ କମଲ ଆଚନ୍ତ। ସ୍ୱିଜରଲ୍ୟାଣ୍ଡ ହାଜ୍ ଓନ୍ ଦ ବିଲେଜିନ୍ କିଙ୍ଗ କପ୍ ଫର୍ ଦ ଫାର୍ଷ୍ଟ ଟାଇମ୍ ବାଇ ଡିଫିଟିଂ 7-time ଚାମ୍ପିଅନ୍ ଅଷ୍ଟ୍ରେଲିଆନ୍ ଇନ୍ ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡ। ବିଲେଜିନ୍ କିଙ୍ଗ କପ୍ ଇଜ୍ ରିଲେଟେଡ୍ ଟୁ ହ୍ୱିଚ୍ ସ୍ପୋର୍ଟ, ଯେ ବିଲେଜିନ୍ କିଙ୍ଗ କପ୍ଟା ରହୁଛି, ଏଇଟା ଫାର୍ଷ୍ଟ ଟାଇମ୍ କହୁଛି କି ସ୍ୱିଜରଲ୍ୟାଣ୍ଡ ବିଟ୍ କରୁଛି କାହାକୁ, ଅଷ୍ଟ୍ରେଲିଆକୁ। ଆଚ୍ଛା ସ୍ପୋର୍ଟସଟା ହେଉଥିଲା କେଉଁଠି, ଗ୍ଲାସ୍ଗୋରେ ହେଉଥିଲା, ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡ ବା ୟୁକେରେ ଏଇଟା ଅଛି, ଜାଣିଛନ୍ତି ଆପଣ। ଗ୍ଲାସ୍ଗୋରେ ଆପଣଙ୍କର ଲାଷ୍ଟ ଯଦି ଦେଖିବେ 26th ଯେଉଁ ଆପଣ କପ୍ଟା ଗ୍ଲାସ୍ଗୋରେ ହୋଇଥିଲା, ତ ସେ ଗ୍ଲାସ୍ଗୋ ସ୍କଟଲ୍ୟାଣ୍ଡ ହୋଇଥିଲେ, ସେ ବିଲେଜିନ୍ କିଙ୍ଗ କପ୍ଟା କେଉଁ ଖେଳ ସହିତ ଏଇଟା ରିଲେଟେଡ୍ ବୋଲି ସେ ପଚାରୁଛି। ବିଲେଜିନ୍ କିଙ୍ଗ କପ୍ଟା ଏଇଟା ଆପଣଙ୍କର ଟେନିସ୍ ସହିତ ରିଲେଟେଡ୍, କାହା ସହିତ, ଟେନିସ୍ ସହିତ ରିଲେଟେଡ୍ ରହିବ ବିଲେଜିନ୍ କିଙ୍ଗ କପ୍। ହୁ ହାଜ୍ ଓନ୍ ଦ ଗୋଲ୍ଡ ଇନ୍ ମ୍ୟାନ୍ 10-meter ଏୟାର ପିସ୍ତଲ ଇଭେଣ୍ଟ ଇନ୍ ଏସିଆ କପ୍ ଏୟାର ଗନ୍ ଚାମ୍ପିଅନସିପ୍ ଇନ୍ ସାଉଥ୍ କୋରିଆ। 10-meter ଏୟାର ପିସ୍ତଲ ଇଭେଣ୍ଟର ହୋଷ୍ଟ କଣ୍ଟ୍ରି କିଏ କହୁଛି, ସାଉଥ୍ କୋରିଆ। ଏଇ ସାଉଥ୍ କୋରିଆ ହୋଷ୍ଟ କଣ୍ଟ୍ରିର ଯେଉଁ 10-meter ଏୟାର ପିସ୍ତଲ ଇଭେଣ୍ଟର ଏସିଆନର ଏୟାର ଗନ୍ ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛି, ହୁ ଇଜ୍ ଦ ଗୋଲ୍ଡ ମେଡ଼ାଲ ୱିନର, ଗୋଲ୍ଡ ମେଡ଼ାଲ ୱିନର ହେଉଛି ଶିଭା ନରୱାଲ, ଶିଭା ନରୱାଲ ଅପ୍ସନ୍ ବି, ଶିଭା ନରୱାଲ ଇଜ୍ ଦ ଗୋଲ୍ଡ ମେଡ଼ାଲ ୱିନର, ଶିଭା ନରୱାଲ। ହୁ ହାଜ୍ ବିକମ୍ ଦ ଫାଷ୍ଟ ପ୍ଲେୟାର ଫ୍ରମ୍ ଇଣ୍ଡିଆ ଟୁ ଗେଟ୍ ଇଲେକ୍ଟେଡ଼ ଇନ୍ ଦ ଆଥଲେଟ୍ସ କମିଶନ ଅଫ୍ ଦ ଇଣ୍ଟରନ୍ୟାସନାଲ ଟେବୁଲ୍ ଟେନିସ୍ ଫେଡେରେସନ୍, ITTF ର ବର୍ତ୍ତମାନ କିଏ କହିଲା, କିଏ ଇଣ୍ଡିଆନ୍ ପ୍ଲେୟାର ଜଣେ ଯେ କି ଏଇ ଆଥଲେଟ୍ କମିଶନର ଫାଷ୍ଟ ପ୍ଲେୟାର ଟୁ ଫର୍ମ ଇଣ୍ଡିଆ ଟୁ ଗେଟ୍ ଇଲେକ୍ଟେଡ଼ ଇନ୍ ଦ ଆଥଲେଟ୍ସ କମିଶନ ଅଫ୍ ଇଣ୍ଟରନ୍ୟାସନାଲ ଟେବୁଲ୍ ଟେନିସ୍ ଫେଡେରେସନ୍। ଇଣ୍ଟରନ୍ୟାସନାଲ ଟେବୁଲ୍ ଟେନିସ୍ ଫେଡେରେସନର ରହୁଛି ITTF ର, ସେ ତାକୁ ଇଲେକ୍ଟେଡ଼ ହେଲେ, କିଏ ଜଣେ ଇଣ୍ଡିଆନ୍ ପ୍ଲେୟାର ସେ ତାକୁ ଇଲେକ୍ଟେଡ଼ ହେଲେ, ସେ କିଏ ହେଉଛନ୍ତି, ଶରତ କମଲ, ଶରତ କମଲ ରାଜୀବ, ସରି ଆପଣ ଖେଳରତ୍ନ ଆୱାର୍ଡ ପାଇଥିଲେ ଏଥର, ଶରତ କମଲ ସେ ହେଇଛନ୍ତି। ହୁ ଇଜ୍ ଦ ମାସ୍କଟ, ସରି ହୁ ଇଜ୍ ଦ ୟେସ୍ ହୁ ଇଜ୍ ଦ ମାସ୍କଟ ଅଫ୍ ପ୍ୟାରିସ୍ ଅଲମ୍ପିକ୍ ଆଣ୍ଡ ପାରାଲମ୍ପିକ୍ ଗେମ୍ 2024 ଯେଉଁ ଅଲମ୍ପିକ୍ସ ହେବାର ଅଛି, ପ୍ୟାରିସ୍ରେ ହେବାର ଅଛି, ପ୍ୟାରିସ୍ରେ ଯେଉଁ ଅଲମ୍ପିକ୍ ହେବାର ଅଛି ତା'ର ମାସ୍କଟ କ'ଣ, ତା'ର ମାସ୍କଟ ହେଉଛି ଏଇଟା ଆପଣଙ୍କର, ଆକ୍ଚୁଆଲି ଫ୍ରେଞ୍ଚ ୱାର୍ଡ଼ ପ୍ରୋନାଉନ୍ସ କରିବା ଏତେ ଇଜି ନୁହେଁ, ହେଲା କି, ତ ରିଜିଆନ୍ କ୍ୟାପ୍ସ, ତାକୁ ଫାଇରିଜିଆନ୍ କ୍ୟାପ୍ ପଢ଼ିବେନି, ରିଜିଆନ୍ କ୍ୟାପ୍ସ, ଏ ଯେଉଁ ରିଜିଆନ୍ କ୍ୟାପ୍ସ ଏଇଟା ପ୍ୟାରିସ୍ ଅଲମ୍ପିକ୍ସ 2024ର ମାସ୍କଟ ଅଛି। ହ୍ୱାଟ୍ ଇଜ୍ ଦ ରେଙ୍କ ଅଫ୍ ଇଣ୍ଡିଆ ଇନ୍ କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସ, କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସ ଇଣ୍ଡିଆର ରେଙ୍କ ପଚାରୁଛି, କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡିଆର ରେଙ୍କ ହେଉଛି 8, ଇଣ୍ଡିଆ ରେଙ୍କ କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସରେ କିଏ କେତେ ଅଛି, 8 ଅଛି ଇଣ୍ଡିଆର ରେଙ୍କ କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସ। କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସର 1, 2, 3 ଯାକ ସ୍ପଟ୍ ବ୍ଲାଙ୍କ, ଏଥିରେ କେହି ନାହାନ୍ତି, କୌଣସି କଣ୍ଟ୍ରିକୁ ଦିଆହେଇନି, କାରଣ କାହାରି ପର୍ଫର୍ମାନ୍ସ ସେତେ ବେଟର୍ ନାହିଁ। ତ ଫୋର୍ଥ ଅର୍ଥାତ୍ ସବୁଠାରୁ ଯଦି କମ୍ ପର୍ଫର୍ମ ବା ବେଟର୍ ପର୍ଫର୍ମାନ୍ସ ଅଛି ସେ ହେଉଛି ଡେନମାର୍କ, ଫୋର୍ଥରେ କିଏ ଅଛି, ଡେନମାର୍କ, ଫୋର୍ଥରେ ଡେନମାର୍କ ପାଇବେ, ଫିଫ୍ଥରେ ସ୍ୱିଡେନ୍ ପାଇବେ। ଆଉ ସବୁଠାରୁ ଖରାପ ପର୍ଫର୍ମାନ୍ସ କାହାର ଅଛି, 59 କଣ୍ଟ୍ରିଜ୍ରୁ ହୋଇଥିଲା, ଅର୍ଥାତ୍ 59 ସ୍ପଟ୍ର କିଏ ଅଛି, ଇରାନ, ଇରାନ ଅଛି 59 ପଟର କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସରେ, ଏଇଟା ଦେଇଦେଇଛି କ୍ଲାଇମେଟ୍ ଚେଞ୍ଜ ପର୍ଫର୍ମାନ୍ସ ଇଣ୍ଡେକ୍ସ ଡିଟେଲ୍ସ ଗୁଡ଼ାକ। ରିସେଣ୍ଟ କିଛି ଇଣ୍ଡେକ୍ସ କଥା ବି ଦେଇଛି, ଅଲରେଡ଼ି ମୁଁ 2-3 ଡିସ୍କସ୍ କରିଥିଲି, ତେଣୁ ଆଉ କରୁନାହିଁ। ଏଜ୍ ପର୍ ୟୁନାଇଟେଡ଼ ନେସନ୍ ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟସ୍ 2022 ରିପୋର୍ଟ, ହ୍ୱିଚ୍ ଇୟର୍ ଇଣ୍ଡିଆ ଇଜ୍ ଏକ୍ସପେକ୍ଟେଡ୍ ଟୁ ହାଭ୍ ପପୁଲେସନ୍ ଅଫ୍ 1.668 billion, ୱାଇଲ୍ ଚାଇନାଜ୍ ପପୁଲେସନ୍ ୱିଲ୍ ଡିକ୍ଲାଇନ୍ 1.317। ୱି ନୋ ଚାଇନାଜ୍ ପପୁଲେସନ୍ ଇଜ୍ ନାଓ ଆରାଉଣ୍ଡ 1.4 billion, ଚାଇନାର ପପୁଲେସନ୍ ଆରାଉଣ୍ଡ 1.4 billion, ଆୱାର ପପୁଲେସନ୍ ଇଜ୍ ଆରାଉଣ୍ଡ 1.38 ସମଥିଙ୍ଗ ଲାଇକ୍ ଦ୍ୟାଟ୍, ଇଟ୍ ୱିଲ୍ ଚେଞ୍ଜ ଚାଇନା ବାଇ 2 years, ଏମିତି ଏକ୍ସପେକ୍ଟ କରାଯାଉଛି। ସୋ ଯେଉଁ ରେସ୍ ପେସ୍ର ଆମେ ଇନକ୍ରିଜ୍ ହେଉଛେ ଆଉ ଯେଉଁ ପେସ୍ର ଚାଇନା ଡିକ୍ଲାଇନ୍ ହେଉଛି, ସେହି ଅନୁସାରେ ଦେଖାଯାଉଛି ଏଇ ଯେଉଁ ୱାର୍ଲଡ ପପୁଲେସନ୍ ପ୍ରସ୍ପେକ୍ଟ 2022 ଯେଉଁ ରିପୋର୍ଟଟା ଦେଇଛି, ଏଇ ରିପୋର୍ଟ ଅନୁସାରେ କେଉଁ ବର୍ଷ ସୁଦ୍ଧା
ଚାଇନା ଆମର ପପୁଲେସନ୍ ଅର୍ଥାତ୍ ଇଣ୍ଡିଆର ପପୁଲେସନ୍ 1.668 ବିଲିଅନ୍ ହୋଇଥିବା ବେଳେ ଚାଇନାର ପପୁଲେସନ୍ ଖସିକି କେତେ ହେଇଯିବ 1.317 ହେଇଯିବ। ଏଇଟା ବାଇ 2050 ଅର୍ଥାତ୍ ଇଟ୍ ଇଜ୍ ଭେରି ନିୟର ପାଖାପାଖି 27 ବର୍ଷ ଭିତରେ ଏହାର ପପୁଲେସନ୍ ଯେଉଁ ପ୍ରସ୍ପେକ୍ଟଟା କହୁଛି ଏଇଭଳିଆ ଡାଇନାମିକ୍ ଚେଞ୍ଜେସ୍ ଆସିଯିବ ତା ଭିତରେ। ପଦ୍ମଶ୍ରୀ ଆୱାର୍ଡ଼ ଶ୍ରୀ କେ ଏଲ୍ କାଶ୍ୟପ ପାଜରାଉ ରିସେଣ୍ଟଲି ହି ୱାଜ୍ ହ୍ୱାଟ୍ ପଦ୍ମଶ୍ରୀ ଆୱାର୍ଡ଼ ଯିଏ କେ ଏଲ୍ କାଶ୍ୟପ ଅଛନ୍ତି ସେ କିଏ ଥିଲେ ବୋଲି ପଚାରୁଛୁ। କେ ଏଲ୍ କାଶ୍ୟପ ସେ ଜଣେ ମ୍ୟାଥମେଟିସିଆନ୍ ଥିଲେ, ହି ୱାଜ୍ ଏ ଫେମସ୍ ମ୍ୟାଥମେଟିସିଆନ୍। ଗୁଲାମ ଆବାସ ମନଷ୍ଟେୟର ଇଏ ବି ପାସ୍ କରିଗଲେ 80 ବର୍ଷ ବୟସରେ, ସିଏ କ'ଣ ସ୍ପୋର୍ଟସ୍ ସହିତ ରିଲେଟେଡ୍ ହେଲା କି? ଗୁଲାମ ମନଷ୍ଟେୟର ଯେମିତି ଗୁଲାମ ଆବାସ ମନଷ୍ଟେୟର ଇଏ ହେଉଛନ୍ତି କେଉଁ ଖେଳ ସହିତ ରିଲେଟେଡ୍? ଇଏ ହେଉଛନ୍ତି ବାସ୍କେଟବଲ୍ ସହିତ ରିଲେଟେଡ୍, ବାସ୍କେଟବଲ୍। ହ୍ୱିଚ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଜ୍ ଡିସାଇଡେଡ୍ ଟୁ ଡବଲ୍ ଦ ପେନ୍ସନ୍ ଫ୍ରିଡମ୍ ଫାଇଟର 10,000 to 20,000 rupees per month ରିସେଣ୍ଟଲି? ଫ୍ରିଡମ୍ ଫାଇଟର ପେନ୍ସନ୍ଟା 10,000-20,000 କରିଦେବ। କ'ଣ ଷ୍ଟେଟ୍ ଆକୁ ଡିସାଇଡ୍ କରିଛି ଯେଉଁ ଫ୍ରିଡମ୍ ଫାଇଟରଙ୍କ ପାଇଁ ଯେଉଁ ପେନ୍ସନ୍ଟା ତାକୁ ମିଳୁଛି ସେଇଟାକୁ ସେ ଡବଲ୍ କରାଇଦେବ? କିଏ? ମହାରାଷ୍ଟ୍ର। ମହାରାଷ୍ଟ୍ର ଆକ୍ଚୁଆଲି ଫ୍ରିଡମ୍ ଫାଇଟର ଯଦି ପେନ୍ସନ୍ ଦେଖିବେ, ଫ୍ରିଡମ୍ ଫାଇଟର ପୂର୍ବରୁ ଯେତିକି ପେନ୍ସନ୍ ଯେତେ ପର୍ସନ୍ସକୁ ମିଳୁଥିଲା ଏବେ ରିଡ୍ୟୁସ୍ ହୋଇଗଲାଣି। କାହିଁକି? ସେତେଟା ଲୋକ ବଞ୍ଚିନାହାନ୍ତି ଫ୍ରିଡମ୍ ଫାଇଟର ପେନ୍ସନ୍ ପାଇବା ଲୋକ, ସେଇଥିପାଇଁ ତ ଇନକ୍ରିଜ୍ କରାଇ ଦେଉଛନ୍ତି, ତ ରେଭିନ୍ୟୁ ସେତେ ଅଧିକ ବି ଆଉ ଏକ୍ସପେନ୍ସ ହେବ ନାହିଁ। ହୁ ହେଜ୍ ରିପ୍ରେଜେଣ୍ଟେଡ୍ ଇଣ୍ଡିଆ, ନହେଲେ ମୁଁ ଦେଖିଛି ଯେଉଁ 5-7 ବର୍ଷ ତଳେ ଏରାଉଣ୍ଡ 2015, 16, 17, 18 ଇଆରି ସମୟରେ ଫ୍ରିଡମ୍ ଫାଇଟର ପେନ୍ସନ୍ ମିଳୁଥିଲା ଏରାଉଣ୍ଡ 7,000, ଏବେ ପାଖାପାଖି ଷ୍ଟେଟ୍ ଟୁ ଷ୍ଟେଟ୍ ଭେରି କରେ 5,000-7,000 ଏମିତି ଦେଉଥିଲେ, ଏବେ 20,000 ଦେଲେଣି। ଏମିତି ଗୋଟେ ଷ୍ଟେଟ୍ କରୁଛି ବି ମହାରାଷ୍ଟ୍ର କରୁଛି। ହୁ ହେଜ୍ ରିପ୍ରେଜେଣ୍ଟେଡ୍ ଇଣ୍ଡିଆ ଏଟ୍ ଦ ଇନାଗୁରେସନ୍ ଅଫ୍ ଫିଫା ୱାର୍ଲ୍ଡ କପ୍? ଫିଫା ୱାର୍ଲ୍ଡ କପ୍ ରିସେଣ୍ଟଲି କ୍ୱାର୍ଟର୍ ରହିଛି, ସେଇ କ୍ୱାର୍ଟର୍ ଯେ ତାକୁ ଇନାଗୁରେସନ୍ ସେରିମୋନିର ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରିଥିଲେ? ଇଣ୍ଡିଆରୁ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର ଫିଫା ୱାର୍ଲ୍ଡ କପ୍ ବିଷୟରେ କିଛି ଦେଇ ଦିଆହେଇଛି। ଫିଫା ୱାର୍ଲ୍ଡ କପ୍ 2022 ଆପଣଙ୍କର କ୍ୱାର୍ଟର୍ ହେଉଛି, 32 ଟିମ୍ ରହିବ, ଏଠି 40 ଟିମ୍ସରେ କରିବେ। କେଇଠି ହେବ ଏଇଟା? କାନାଡ଼ା, ମେକ୍ସିକୋ, ୟୁଏସ୍ଏ। କାନାଡ଼ା, ମେକ୍ସିକୋ, ୟୁଏସ୍ଏରେ ହେବ ଫିଫା ୱାର୍ଲ୍ଡ କପ୍। ଅଣ୍ଡର 20 କୋଷ୍ଟାରିକା ରିସେଣ୍ଟଲି ତ ହେଇଥିଲା ଅଣ୍ଡର 17 ଇଣ୍ଡିଆରେ, ସରି। ତ ଫିଫା ଅଣ୍ଡର 17 ୱାର୍ଲ୍ଡ କପ୍ଟା ଆପଣଙ୍କ ନେକ୍ସଟଟା କେବେ ହେବ? ସେଇ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡରେ, ମନେ ରଖିବା ପାଇଁ ସୁବିଧା ଅଛି। ଅଣ୍ଡର 17ଟା ରିସେଣ୍ଟଲି ଇଣ୍ଡିଆରେ ହେଇଥିଲା, ନେକ୍ସଟ ଅଣ୍ଡର 17 ଅର୍ଥାତ୍ 2023 କେଇଠି ହେବ? ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ, ଏଇଟା ବର୍ଷକୁ ବର୍ଷ ପ୍ରତ୍ୟେକ ବର୍ଷ ହୁଏ। ଆଚ୍ଛା, ଫିଫା ୱାର୍ଲ୍ଡ କପ୍ 22ଟା କେଇଠି ହେଲା ରିସେଣ୍ଟଲି? କ୍ୱାର୍ଟର୍ ଶେଷ ହୋଇଛି, ତ 23ଟା କେଉଁଠି ହେବାର ଅଛି? ସରି, 26, 4 ବର୍ଷ ଥରେ ଫିଫା ୱାର୍ଲ୍ଡ କପ୍ ହୁଏ, ତ 26ଟା କେଉଁଠି ହେବ? କାନାଡ଼ା, ମେକ୍ସିକୋ, ୟୁଏସ୍ଏ। ୟୁଏସ୍ଏ ୟୁଏସ୍ଏ ପାଖରେ କିଏ ରହିଛି? ଉପରକୁ କାନାଡ଼ା, ତଳକୁ ମେକ୍ସିକୋ, ତ ସେ ଅନୁସାରେ ସେଥିରେ କିନ୍ତୁ 48 କଣ୍ଟ୍ରି ପାର୍ଟିସିପେଟ୍ କରିବେ, ସେଟା ମନେ ରଖିବେ। ଆଉ ୱାର୍ଲ୍ଡ କପ୍ ଅଣ୍ଡର 20 ୱାର୍ଲ୍ଡ କପ୍ଟା କେତେ ହେବ? କୋଷ୍ଟାରିକାରେ ହେବାର ଅଛି। ହୁ ହ୍ୟାଜ୍ ଇନାଗୁରେଟେଡ୍ ଦ ମନ୍ଥ ଲଙ୍ଗ କାଶୀ ତାମିଲ ସଙ୍ଗମ? କାଶୀ ତାମିଲ ସଙ୍ଗମ ବିଷୟରେ ବହୁତ କିଛି ଟପିକ୍ସ ଯାଇଛି, ଇଭିନ୍ ଲାଷ୍ଟ ମନ୍ଥ ମଧ୍ୟ ଏଥିରେ ମୁଁ ବହୁତ କିଛି ଡିସ୍କସନ୍ କରିଛି। କାଶୀ ତାମିଲ ସଙ୍ଗମ ଏଇଟା ଗୋଟେ ଏଜୁକେସନାଲ୍ ପ୍ଲାଟଫର୍ମ, ମାନେ ଏଜୁକେସନାଲ୍ ଇଣ୍ଟରଚେଞ୍ଜ କହିପାରିବା ତାକୁ ଆମେ, ଅର୍ଥାତ୍ କଲଚର୍ର ଇଣ୍ଟରଚେଞ୍ଜ। କାଶୀଟା ଆପଣ ଜାଣିପାରୁଛନ୍ତି, କାଶୀ ହେଉଛି ଆପଣଙ୍କର ୟୁପିରେ ରହିଯିବ, ତାମିଲ ଅର୍ଥାତ୍ ତାମିଲନାଡ଼ୁରେ ଆସିଲା, ଅର୍ଥାତ୍ କାଶୀ ୟୁପିର ଯେଉଁ ସଙ୍ଗମ ଏଜ୍ର, ସଙ୍ଗମ ଏଜ୍ ଆପଣ ଜାଣିପାରୁଛନ୍ତି କେଉଁ ଏଜ୍ର କଥା ମୁଁ କହୁଛି? ସଙ୍ଗମ ଏଜ୍ ଯେତେବେଳେ ଚୁଲା ଚେରା ପାଣ୍ଡିଆ ଥିଲେ ସେଇଟା ସଙ୍ଗମ ଏଜ୍, ସେଇଟା ଆପଣ ଜାଣିଛନ୍ତି, ଯେଉଁ ଆନସିଏଣ୍ଟ ଇଣ୍ଡିଆର ସେ ସଙ୍ଗମ ଏଜ୍ର ତାଙ୍କ ଭିତରେ କ'ଣ ଇଣ୍ଟରଲିଙ୍କେଜ୍ ଯେଉଁ ଥିଲା ସେଇ ଜିନିଷଟା ରିଭାଇଭାଲ୍ କରାଯାଉଛି, ସେଇଟା ବାରଣାସୀରେ କରାଯାଉଛି। କ'ଣ ମନ୍ଥ ଲଙ୍ଗ କାଶୀ ତାମିଲ ସଙ୍ଗମଟାକୁ, ସେଇ ସଙ୍ଗମଟାକୁ ଗେଟ୍ ତାକୁ ହୋଷ୍ଟ କରାଯାଇଛି ବାରଣାସୀରେ, ଏଇ ସଙ୍ଗମଟାକୁ। ଏବେ ଗୋଟେ ପ୍ରକାର କ୍ୱେଶ୍ଚନ୍, କାଶୀ ତାମିଲ ସଙ୍ଗମଟାକୁ କେଉଁଠି ଗୋଟେ ମାସ ଧରି ଏଇଟା ମନ୍ଥ ଲଙ୍ଗ ଇନାଗୁରେଟ୍ କେଉଁଠି କରାଯାଇଛି? ବାରଣାସୀରେ। ତାକୁ କିଏ କରିଛନ୍ତି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇଟା ସେ ଦେଖି ନେଉଛନ୍ତି। ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି କିଛି ଜିନିଷ ଇନାଗୁରେଟ୍ କରିଛନ୍ତି, ସବୁ ଦେଇ ଦିଆହେଇଛି, ଅଲରେଡ଼ି ଡିସ୍କସନ୍ କରିଛି, ତେଣୁ ଆଉଥରେ କରୁନାହିଁ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ହେଜ୍ ଇନାଗୁରେଟେଡ୍ ଫାଷ୍ଟ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ, ଡନିପୋଲୋ ଏୟାରପୋର୍ଟ। ଡନିପୋଲୋ ଏୟାରପୋର୍ଟ କ'ଣ ଷ୍ଟେଟ୍ର ଅଛି? ଅରୁଣାଚଳ ପ୍ରଦେଶର ଅଛି ଡନିପୋଲୋ ଏୟାରପୋର୍ଟ, ନାଁଟା ବି ସେଇ ଟାଇପ୍ ରହିଛି, ଡନିପୋଲୋ ଅରୁଣାଚଳ ପ୍ରଦେଶ। ଦ 53rd ଏଡିସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଇଫି ବିଗିନ୍ସ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ୍ ଷ୍ଟେଟ୍? ଆରେ ଇଫି ଗୋଆରେ ହେଇଛି ରେ ଭାଇ, ସରି ସାରିଲାଣି, ଅଲରେଡ଼ି ଗୁଡ଼ାଏ କ୍ୱେଶ୍ଚନ୍ ଆପଣ ହେଇସାରିଛି ଇଫି ଉପରେ, ତୁମେ ମଗର ନାହିଁ। ହୁ ହ୍ୟାଜ୍ ଇନାଗୁରେଟେଡ୍ ସାରସ ଆଜିବିକାସ ମେଲା 2022 ଏଟ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଇନ୍ ନ୍ୟୁ ଦିଲ୍ଲୀ? ସାରସ ଆଜିବିକାସ ମେଲା, ସାରସ ଆଜିବିକାସ ମେଲାଟା କହୁଛି କେଉଁ ଷ୍ଟେଟ୍ରେ ଏଇଟାକୁ ଇନାଗୁରେଟ୍ କରାଯାଇଛି? କେଉଁ ଷ୍ଟେଟ୍ରେ ଏଇଟା ହେଇଛି, ସରି କେଉଁ ଷ୍ଟେଟ୍ରେ କହୁଛି ଏଇଟା କିଏ ତାକୁ ଇନାଗୁରେଟ୍ କରିଛନ୍ତି? ହେଲା କି? ଏଇଟା ପଞ୍ଚାୟତରାଜ କଥା ଆସୁଛୁ, ସାରସ ଆଜିବିକାସ ମେଲାଟା ପଞ୍ଚାୟତରାଜ, ନ୍ୟୁ ଦିଲ୍ଲୀ ରହିଛି ଟ୍ରେଡ୍ ଫେୟାରଟା, ଯେହେତୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଆଉ କିଏ ତାଙ୍କୁ କରିବେ? ପଞ୍ଚାୟତରାଜ ମିନିଷ୍ଟର ଯିଏ ଅଛନ୍ତି ଆମର, କିଏ? ଗିରିରାଜ ସିଂ, ଗିରିରାଜ ସିଂ ଅଛନ୍ତି ପଞ୍ଚାୟତରାଜ ମିନିଷ୍ଟର।
हु हैज इनाग्रेटेड द रिजनल रिसर्च इंस्टिट्यूट यूनानी मेडिसिन इन सिलचर। यूनानी मेडिसिन कथा कही देला, यूनानी मेडिसिन माने वन टाइप ऑफ आपणकर आयुर्वेद कथा कही दउछि। आयुर्वेद मिनिस्टर बे के अछन्ति, आयुष मिनिस्टर। आयुर्वेद मिनिस्टर त नहुंती, आयुष मिनिस्टर। आयुष मिनिस्टर के अछन्ति बे सर्वानंद सोनोवाल, ये अछन्ति आयुष मिनिस्टर। आयुष सहित आउ कौन से डिपार्टमेंट रखिछन्ति, आयुष सहित पोर्ट्स एंड शिपिंग, पोर्ट एंड शिपिंग सर्वानंद सर्वानंद सोनोवाल देखि नंद डिटेल्स दे दीजिए। व्हिच स्टेट गवर्नमेंट हैज इंट्रोड्यूस्ड एन अवार्ड स्कीम टू प्रमोट गुड गवर्नेंस एंड रिवार्ड इनोवेट ह्यूमन रिसोर्स हु मेक एक्स्ट्राऑर्डिनरी एफर्ट एट वर्क प्लेस। कुछ कौन स्टेट गवर्नमेंट रिसेंटली इंट्रोड्यूस करछि अवार्ड स्कीम प्रमोट गुड गवर्नेंस पई, गुड गवर्नेंस पई, जे गुड गवर्नेंस कथा जानि परछंती, जोटा आपनकर गुड गवर्नेंस रे फादर का कह जाउछि लॉर्ड इरविन को कहा जाए, सॉरी लॉर्ड रिपन, लॉर्ड रिपन को गुड गवर्नेंस रा फादर बोली कहा जाए था, कहीं से फर्स्ट टाइम पाई सेल्फ गवर्नेंस नहीं के आसते भारत रे। अच्छा इनोवेट भी ह्यूमन रिसोर्स हु मेक एक्सटर्नल एफर्ट एट वर्क वर्क प्लेस जिस पटे बेटर काम कर अवार्डा को गुड गवर्नेंस अवार्डा को नहीं आस कौ स्टेट गवर्नमेंट यही अवार्डा को लेकिन आसी आपको मिल के हरियाणा, हरियाणा मिल, हरियाणा बर्तमान कौन कर जो अवार्डा आपणकर नहींक आसी। व्हिच ऑफ द फॉलोइंग टाइगर रिजर्व हैज लॉन्च्ड जंबो ट्रेल्स, जंबो ट्रेल्स कौन आगे जानतु, जंबो ट्रेल्स जो एटा गोटे ट्रेनिंग प्रोग्रामा, एटा गोटे ट्रेनिंग प्रोग्रामा जोटा जो मैंने भिजिटर्स अच्छा से मैं ट्रेनिंग दिज्व से कौन जंबो ट्रेल कम्बातुर, कम्बातुर तमिलनाडु अच्छी तक ये किए कर जंबो ट्रेल्सटा किए करा कर किए जंबो ट्रेल्सटा आपर आसो कौट तमिलनाडु कह तमिलनाडु किए कर अन्नामलाई टाइगर रिजर्व, अन्नामलाई टाइगर रिजर्व आपड़ा कौटी मिले पाखापाखि अन्नामलाई कोयंबातूर, कोयंबातूर मैंने से ही आपर लास्ट जो आप रही जाए नीलगिरी रेंज, से नीलगिरी रेंज पाखे मिले। हु हैज आड्रेस्ड अ 21st वर्ल्ड कांग्रेस ऑफ अकाउंट्स इन मुंबई, 21st वर्ल्ड कांग्रेस ऑफ अकाउंट्स ऑफ इन मुंबई। अच्छा लास्ट मंथ गोटे कही थी कौन होता गोटे आप मसाला कांग्रेस, नॉट मसाला इट इज स्पाइस कांग्रेस, स्पाइस कांग्रेस महाराष्ट्र जाता यहाँ हूँ गोटे कौन वर्ल्ड कांग्रेस ऑफ अकाउंट्स ये भी कौटी है मुंबई रही है 21st मुंबई रही है। कौन यहाँ को किए होस्ट कर अनुराग ठाकुर, अनुराग ठाकुर होस्ट कर अनुराग ठाकुर, नो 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 सॉरी सॉरी इट्स पीयूष गोयल, इट्स रॉन्ग, पीयूष गोयल नॉट अनुराग ठाकुर, अनुराग ठाकुर नुहतं किए कर पीयूष गोयल क्या अनुराग ठाकुर तो स्पोर्ट्स मिनिस्टर रही है पीयूष गोयल को होस्ट कर 21st वर्ल्ड कांग्रेस ऑफ अकाउंट्स को पीयूष गोयल ये किसी भी होस्ट दे देखने टी हुएज एमंग द इनगोटे 50 आवर्स चैलेंज अफ 75 क्रिएटिव, हाँ यहाँ अनुराग ठाकुर 75 क्रिएटिव माइंड्स फॉर टुमारो मैंने यहाँ गोटे स्पोर्ट्स यहाँ जो रिसेंटली इफी 53rd इफी जाता सॉरी भूल लगुच्छे इफी IFFI इंडियन इंडियन इंटरनेशनल फिल्म फेयर फेस्टिवल जो जाता यहाँ जो जाता 53rd जाता से हीटा कह 53 आवर्स चैलेंज 75 क्रिएटिव माइंड 75 कहीं कराला 75 आम जो आजादी का अमृत महोत्सव 75 अमृत महोत्सव करा कर 75 थिला आउ 53rd इफी थिला से कौन कराला 53 आवर्स फॉर 75 क्रिएटिव माइंड चैलेंज यहाँ किए कर अनुराग ठाकुर, दिस इज अनुराग ठाकुर। 72 27 कन्फरेन्स अफ डीजीपीज एंड हेड्स अफ सीपीओज अफ नर्थ ईस्ट हेज बीन अर्गानाइज एट ह्विच स्टेट, ह्विच सिटी सरी ह्विच सिटी कौन सिटी यहाँ होता कौटी अगरतला, अगरतला यहाँ होता 27 कन्फरेन्स डीजीपीज एंड हेड्स अफ सीपीओ नर्थ ईस्ट क्या कहते हैं नर्थ ईस्ट अगरतला सिटी यहाँ होता। अच्छा हु हैज इनाग्रेटेड द एंटरप्रेन्योरशिप सेल एंड सेंटर अफ इनोवेशन एट द दिल्ली कैंपस अफ द सेंटर अफ फर डेवलपमेंट टेलीमेटिक्स यहाँ किए इनाग्रेट कर एंटरप्रेन्योरशिप सेल एंड सेंटर अफ इनोवेशन एट दिल्ली कैंपस अफ सेंटर फर डेवलपमेंट अफ टेलीमेटिक्स एत इंपोर्टेंट तथा क्वेश्चन फिर भी क्वेश्चन किए कर किए कर इनाग्रेट कर अश्विनी वैष्णव आम जो अच्छे रेलवे मिनिस्टर अश्विनी वैष्णव से इनाग्रेट कर एंटरप्रेन्योरशिप क्या कही दूसरी एंटरप्रेन्योरशिप मैंने रोजगार दब सेल एंड सेंटर अफ इनोवेशन, इनोवेशन कथ भी आसी जाऊँगी कई दिल्ली कैंपस रही है सेंटर अफ डेवलपमेंट एंड टेलीमेटिक्स फिर भी आसी जाऊँ क्या न्यू जिन गोटे आसी जाऊँ। हाँ अश्विनी वैष्णव संगाई फेस्टिवल,
सरी सानगाई सानगाई फेस्टिवल सानगाई फेस्टिवलटा कौ स्टेट इनागुरेट करे आसाम आसाम रे कौन अच्छी सानगाई फेस्टिवल नो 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 नॉट इन आसाम इट इज मणिपुर राउंड बुलाऊ ठीक कि कहीदे भूल इट इज इन मणिपुर मणिपुर सानगाई फेस्टिवल 2022 देखो मणिपुर कि फेस्टिवल दे दे अरे आमर फाल्कन फेस्टिवल लाई हरबा फेस्टिवल मणिपुर सांगाई फेस्टिवल जेटा रिसेंटली जेटा पढ़िले लुई नगाई नी फेस्टिवल निंगोल काचाई लेमन सिरुरी ए काचाई लेमन सिरुरी बहुत बड़े पकाए काचाई लेमन और सिरुरी इंडिया हैज अज्यूम द चेयर ऑफ ग्लोबल पार्टनरशिप ऑन एयरक्राफ्ट इंटेलिजेंस फ्रॉम व्हिच ऑफ द फॉलोइंग कंट्री फास्ट जानतु ये जो रोची एयरक्राफ्ट इंटेलिजेंस अर्थात ग्लोबल पार्टनरशिप ऑन एयरक्राफ्ट इंटेलिजेंस यहाँ गोटे ऑर्गेनाइजेशन जार हेडक्वार्टर कौटे आपको मिले फ्रांस रे तो यार वर्तमान चेयरमैनशिप किए अच्छी फ्रांस पाखे अच्छी ताकूर इंडिया अच्छा जेटा पचीज इंडिया क्या पाखु नहीं आसो यहाँ फ्रांस पाखु रख इंडिया नहीं आस इंडिया जो अर्गानाइजेशन के गठन कर 2020 गठन कर इंडिया भी तरह फाउंडिंग मेम्बर था अर्थात इंडिया 2020 तरह मेम्बर अच्छी द फ्री ट्रेड एग्रीमेंट बिटवीन इंडिया एंड ह्विच कंट्री हाज बिन अप्रूव्ड फॉर टेक्सटाइल लेदर फर्नीचर ज्वेलरी मशीनरी एक्सेट्रा ये सब जिनस गोटे फ्री ट्रेड एग्रीमेंट गोटे कौन कंट्री सहित इंडिया करुच्चा ऑस्ट्रेलिया सहित इंडिया गुड़ा सब कर रिजर्व बैंक ऑफ इंडिया इज अलाउड एचडीएफसी बैंक लिमिटेड एंड कानरा बैंक लिमिटेड टू ओपन स्पेशल भोस्ट्रो अकाउंट कौन कौन जगह आम बैंक जितेबाला फॉरेन बैंक अर्थात विदेश कौन से गोटे अकाउंट खुले से कहे भोस्ट्रो अकाउंट अर्थात माई अकाउंट विथ यू दैट इज कॉल्ड भोस्ट्रो अकाउंट माई अकाउंट विथ यू फॉर ट्रेड इन रुपीज विथ व्हिच ऑफ द फॉलोइंग कंट्री कौन कंट्री भोस्ट्रो अकाउंटा खुला जाए अरे भाई सब कुछ बर्तमान जिते सब चलो आम ट्रेड बैंक मैक्सीम रुषिया कहीं ऑयल इंपोर्टा अधिक भी रुषिया रुषिया इंडिया करें भोस्ट्रो अकाउंट रुषिया रोचा इंडिया हेज साइंड एन एग्रीमेंट विथ व्हिच ऑफ द फॉलोइंग ग्रुप ऑन कोऑपरेशन इन एरिया सच एज क्लाइमेट मॉडलिंग क्वांटम टेक्नोलॉजी बिल्डिंग ऑन ट्रेड एंड टेक्नोलॉजी काउंसिल ट्रेड एंड टेक्नोलॉजी काउंसिल सब मॉडलिंग फॉर क्लाइमेट मॉडलिंग सब कहाँ सहित अरे भाई सब बड़ कंट्री किए अच्छा G7 अच्छे माने इंडिया ये क्या सहित करुच्ची नो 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 नॉट G7 इंडिया ये यूरोपियन यूनियन सहित यूरोपियन यूनियन सॉरी इंडिया हैज साइंड एग्रीमेंट विथ व्हिच ऑफ द फॉलोइंग ग्रुप कोऑपरेशन एरिया क्लाइमेट मॉडलिंग कथा क्वांटम टेक्नोलॉजी बिल्डिंग ऑफ ट्रेड एंड टेक्नोलॉजी हाँ यहाँ यूरोपियन यूनियन सहित दिस इज यूरोपियन यूनियन सहित इंडिया करुच्चे हु हैज बीन अपॉइंटेड इलेक्शन कमिशन ऑफ इंडिया रिसेंटली इलेक्शन कमिशनर ऑफ इंडिया नॉट चीफ इलेक्शन कमिशनर आउ जो इलेक्शन आम जानते कहते 1+4 इलेक्शन कमिशनर जो जन इलेक्शन अरुण गोयल को रिसेंटली कर अरुण गोयल अपॉइंटेड एज इलेक्शन कमिशनर ऑफ इंडिया कथा कहते डिस्चार्ज दी फाउंडेड के 25 January 1950 मन रखिए 25 January से आम भोटर्स डे भाव में पालन करूँ कहीं 25 January 1950 इलेक्शन कमिशनर ऑफ इंडिया को स्टार्ट कराइला हेडक्वार्टर न्यू दिल्ली मिले फास्ट चीफ किए थे सुकुमारन सेन सुकुमारन सेन हो तार फास्ट चीफ फास्ट वुमेन चीफ के VS रमादेवी बहुत इंपोर्टेंट क्वेश्चन होगा सुकुमारन सेन थे फास्ट इलेक्शन कमिशनर ऑफ इंडिया फास्ट वुमेन चीफ किए थे VS रमादेवी एवं किए अच्छा राजीव कुमार ये हूँ 25th राजीव कुमार एवं अच्छा इलेक्शन कमिशनर ऑफ इंडिया अर्थात चीफ इलेक्शन कमिशनर ऑफ इंडिया अदर कमिशनर किए अच्छा अरुण चंद्र पांडे अरुण गोयल आर्टिकल 324 दे दीजिए टेन्योर है 6 वर्ष मैक्सिमम है 65 years हु हैज बीन इलेक्टेड एज ए मेम्बर ऑफ इंटरनेशनल कमिटी फॉर वेट एंड मेजर्स एटा कौन मेम्बर ऑफ इंटरनेशनल कमिटी फॉर वेट एंड मेजर्स क्या इलेक्टेड कर एज ए मेम्बर क्या इलेक्टेड कराला इंटरनेशनल कहते वेणुगोपाल अचंत वेणुगोपाल अचंत इलेक्टेड एज द मेम्बर ऑफ इंटरनेशनल कमिटी फॉर वेट एंड मेजर हु हैज बीन अपॉइंटेड एज ब्रांड एम्बेसडर मेन्स ग्रूमिंग ब्रांड अर्बान गाब्रू ब्रांड एम्बेसडर किए हैं सूर्य कुमार यादव सूर्या कासिम जमाट तुकादे तुकाएब हैज बीन इलेक्टेड एज प्रेसिडेंट ऑफ व्हिच कंट्री ये कासिम जमाट हेले से कौन कंट्री न्यूली प्रेसिडेंट भाव में इलेक्टेड करागला से प्रेसिडेंट कौन कंट्री से हेले से काजाकिस्तान काजाकिस्तान रेले प्रेसिडेंट कासिम जमाट आउ किसी न्यूली अपॉइंटमेंट्स भी दे दी
ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ସ୍ଲୋଭେନିଆ ଅଲରେଡ଼ି ଡିସ୍କସନ୍ କରିସାରିଛି, ନାଟାସା ନ୍ୟୁ ପ୍ରାଇମ୍ ମିନିଷ୍ଟର ଅଫ୍ ଇସ୍ରାଏଲ୍ର ବେଞ୍ଜାମିନ୍ ନେତାନୁ ଅଲରେଡ଼ି କୋଶ୍ଚିନ୍ ଯାଇସାରିଛି, ପ୍ରେସିଡେଣ୍ଟ ବ୍ରାଜିଲ୍ ଏ ବି ଯାଇଛି ଡାସିଲ୍ବା, ଲୁଲା ଡାସିଲ୍ବା, ପ୍ରାଇମ୍ ମିନିଷ୍ଟର ଅଫ୍ ସ୍ୱିଡେନ୍ ଏଟା କ୍ରିଷ୍ଟେସନ୍ ଅଛି, ପ୍ରେସିଡେଣ୍ଟ ଅଫ୍ ଇରାକ ଅବଦୁଲ ଲତିଫ୍, ଇଏ ତ ପୂର୍ବ ମାସ, ତା ପୂର୍ବ ମାସ 2-3 ମାସ ତଳେ ହେଇଥିଲେ, ପିଏମ୍ ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ ରିଷି ସୁନକ୍, ଏ ବି 2 ମାସ ତଳ ଘଟଣା, ପ୍ରେସିଡେଣ୍ଟ ଅଫ୍ ଅଷ୍ଟ୍ରେଲିଆ ଆଲେକ୍ଜାଣ୍ଡର ଭ୍ୟାନ୍ ଡର୍ ବର୍ଲେନ୍, ଇଏ ବି 2-3 ମାସ ତଳର କଥା। ହୁ ହ୍ୟାଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ଦ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଫ୍ ଦ ଖଦି ଭିଲେଜ୍ ଇଣ୍ଡଷ୍ଟ୍ରିଜ୍ କମିଶନ। ଖଦି ଭିଲେଜ୍ ଇଣ୍ଡଷ୍ଟ୍ରିଜ୍ର କମିଶନର କାହାକୁ ନ୍ୟୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର KVIC ଯେଉଁଟା କୁହାଯାଉଛି, ଯାହାର ହେଡ଼କ୍ୱାର୍ଟର ଆପଣଙ୍କୁ ନ୍ୟୁ ଦିଲ୍ଲୀର ମିଳିବ, ହେଡ଼କ୍ୱାର୍ଟର କେଉଁଠାରେ ମିଳିବ, ନ୍ୟୁ ଦିଲ୍ଲୀର ମିଳିବ। ସେ କହୁଛି ତା'ର ଚିଫ୍ ଏକ୍ଜିକ୍ୟୁଟିଭ୍ CEO ଭାବରେ ଖଦି ଆୟୋଗର CEO ଭାବରେ କାହାକୁ ଆପଣ କହିଲେ, ବିନୀତ କୁମାର, ବିନୀତ କୁମାର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଜ୍ ଇନକ୍ରିଜ୍ ଦ ମ୍ୟାକ୍ସିମମ୍ ଟେନ୍ୟୁର CEO MD ଅଫ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଫ୍ରମ୍ 5 ଇୟର୍ସ୍ କେତେ ବର୍ଷ କରିଦେଲେ। ଆଗରୁ ଯେଉଁ CEO ବା CMD ଯେଉଁ ଥିଲେ ବ୍ୟାଙ୍କର, ସେମାନଙ୍କର 5 ବର୍ଷ ଟେନ୍ୟୁର୍ ଥିଲା, ଏବେ ତାକୁ ଇନକ୍ରିଜ୍ କରିକି 10 ବର୍ଷ, 10 ବର୍ଷ ଅର୍ଥାତ୍ ଜଣେ 2 ଟର୍ମ ରହିପାରିବ, 10 ବର୍ଷ ପର୍ଯ୍ୟନ୍ତ ରହିପାରିବ। ଟାଟା ପାୱାର ସୋଲାର ପାୱାର ସୋଲାର ସିଷ୍ଟମ୍ ଲିମିଟେଡ୍ ହେଜ୍ ପାର୍ଟନର୍ଡ ୱିଥ୍ ହୁଇଜ୍ ବ୍ୟାଙ୍କ ଟୁ ହେଲ୍ପ MSME ସେକ୍ଟର ସ୍ୱିଚ୍ ଟୁ ସୋଲାର ଏନର୍ଜି, ସୋଲାର ସଲ୍ୟୁସନ୍କୁ ଅର୍ଥାତ୍ ସୋଲାର ଏନର୍ଜିକୁ କନଭର୍ଟ ହେବା ପାଇଁ। ଯେଉଁ ଟାଟା ପାୱାର ସୋଲାର ସିଷ୍ଟମ୍ କେଉଁ ବ୍ୟାଙ୍କ ସହିତ, ଇଣ୍ଡିଆର କେଉଁ ବ୍ୟାଙ୍କ ସହିତ ସେ ପାର୍ଟନରସିପ୍ କରାଉଛି, ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଟାଟା ପାୱାର କାହା ସହିତ କରୁଛି, ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନେକ୍ସଟ, ହୁଇଚ୍ କମ୍ପାନୀ ହ୍ୟାଜ୍ ଓନ୍ ଟେଣ୍ଡର ଟୁ ବିଲ୍ଡ 300 MW କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟ ଇନ୍ ବୋଟସ୍ୱାନା। ବୋଟସ୍ୱାନାର 300 MW କମ୍ପାନୀ, କେଉଁ କମ୍ପାନୀ ଓନ୍ କରୁଛି, ଟେଣ୍ଡରଟାକୁ ଓନ୍ କରୁଛି, ଟେଣ୍ଡର ଅର୍ଥାତ୍ କମ୍ପାନୀ କରିବ, ଟେଣ୍ଡର ଜିତିଛି, 300 MW କ'ଣ କରିବ, କୋଲ୍ ଫାୱାର୍ଡ ପାୱାର ପ୍ଲାଣ୍ଟ କେଇଟ କରିବ, ବୋଟସ୍ୱାନାରେ କରିବ। କିଏ କମ୍ପାନୀ ଏଇ ଟେଣ୍ଡରଟାକୁ ଜିତିଛି ବୋଲି କ୍ୱେଶ୍ଚନ୍ କରୁଛି, ଇଟ୍ ଇଜ୍ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବୋଟସ୍ୱାନାରେ କ'ଣ କରିବ, 300 MW କୋଲ୍ ଫାୱାର୍ଡ ପାୱାର ପ୍ଲାଣ୍ଟ କରିବ। ହୁଇଚ୍ ଅଫ୍ ଦ ଫଲୋଇଂ ପେମେଣ୍ଟସ୍ ବ୍ୟାଙ୍କ ହେଜ୍ ଲଞ୍ଚଡ୍ ଏ ଫେସ୍ ଅଥେଣ୍ଟିକେସନ୍ ବେସ୍ଡ ସେଭିଙ୍ଗ ବ୍ୟାଙ୍କ ଆକାଉଣ୍ଟ। ଆଗରୁ କ'ଣ ଥିଲା, ଆମେ ଥମ୍ ଅଥେଣ୍ଟିକେଟ୍ କରୁଥିଲେ, ମାନେ ଆଧାର ଲିଙ୍କ୍ଡ କରୁଥିଲେ, ଏବେ କ'ଣ କରିବ, ଫେସ୍ ଅଥେଣ୍ଟିକେସନ୍ ବେସ୍ଡ ଅର୍ଥାତ୍ ଫେସ୍ ଆସିଯିବ, ଫେସ୍ ସ୍କାନ୍ ହେଇଗଲା, ତ ତା ଭିତରୁ ତୁମେ କ'ଣ କରିପାରିବ, ସେଭିଙ୍ଗ ଆକାଉଣ୍ଟ ଓପନ୍ ହେଇଯିବ। ସେଇଟା କହୁଛି କିଏ କହୁଛି, ସେଇଟା କରୁଛି କିଏ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ଫାର୍ଷ୍ଟ ଆମେ କିଏ ଆଣୁଛି ତାକୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ। ହୁ ହେଜ୍ ରିସିଭ୍ଡ ଦ ପ୍ରେଷ୍ଟିଜିୟସ୍ ସୁମିତ୍ରା ଚରତ ରାମ ଆୱାର୍ଡ ଇନ୍ ରେକଗ୍ନିସନ୍ ଅଫ୍ ହାର୍ କଣ୍ଟ୍ରିବ୍ୟୁସନ୍ ଇନ୍ ଦ ଫିଲ୍ଡ ଅଫ୍ ଇଣ୍ଡିଆନ୍ କ୍ଲାସିକାଲ୍ ମ୍ୟୁଜିକ୍। ସୁମିତ୍ରା ଚରତ ଯେ ଏଇ ଯେଉଁ ରାମ ଆୱାର୍ଡଟା, ଏଇଟା କ୍ଲାସିକାଲ୍ ମ୍ୟୁଜିକ୍ ପାଇଁ ଦିଆଯାଇଥାଏ। ଏଇଟା କହୁଛି ଏଇ ଯେଉଁ ସୁମିତ୍ରା ଚରତ ରାମ ଆୱାର୍ଡଟାକୁ କିଏ ଏଇ ପ୍ରେଷ୍ଟିଜିୟସ୍ ଆୱାର୍ଡଟାକୁ ୱିନ୍ କରୁଛନ୍ତି, ଉମା ଶର୍ମା। ଉମା ଶର୍ମା ଇଏ ଜଣେ ହେଉଛନ୍ତି ନର୍ଥ ଇଣ୍ଡିଆର, ଜଣେ ହେଉଛନ୍ତି କଥକ ଡ୍ୟାନ୍ସର, ଫେମସ୍ କଥକ ଡ୍ୟାନ୍ସର ଇନ୍ ନ୍ୟୁ ଦିଲ୍ଲୀ। କ'ଣ ଇଏ ଅଛନ୍ତି, କଥକ, ଆଚ୍ଛା ଗୋଟେ କଥକ ଅଛି, ଗୋଟେ କଥକଲି ବି ଅଛି। କଥକଟା ହେଉଛି ନର୍ଥ ଇଣ୍ଡିଆ, କଥକଲି ହେଉଛି ସାଉଥରେ, ଅର୍ଥାତ୍ ଆପଣଙ୍କର କେଉଁଠି କଥକଲି ରହିଯାଉଛି, କଥକଲି କେରଲାରେ। ହୁ ହ୍ୟାଜ୍ ରିସିଭ୍ଡ JCB ପ୍ରାଇଜ୍, JCB ପ୍ରାଇଜ୍ଟା ଲିଟରେଚର୍ ପାଇଁ ଦିଆଯାଇଥାଏ, ଲିଟରେଚର୍ ପାଇଁ JCB ପ୍ରାଇଜ୍ଟା ଦିଆଯାଏ। ସେଇଟା କ'ଣ ପାଇଁ, ଦ ପାରାଡାଇଜ୍ ଅଫ୍ ଫୁଡ଼, ଏଇଟା ଗୋଟେ ବୁକ୍ସଟା, ଦ ପାରାଡାଇଜ୍ ଅଫ୍ ଫୁଡ଼, ପାରାଡାଇଜ୍ ଅଫ୍ ଫୁଡ଼ ପାଇଁ JCB ପ୍ରାଇଜ୍ 2022 କିଏ ପାଇଛନ୍ତି ବୋଲି କହୁଛନ୍ତି, କାର୍ଲୋସ୍ ଆର୍ ସରି, ଦିସ୍ ଇଜ୍ JCB ପ୍ରାଇଜ୍। JCB ପ୍ରାଇଜ୍ ଆପଣଙ୍କର କିଏ ପାଇବେ, ଖାଲିଦ ଜେୱାଦ, ଖାଲିଦ ଜେୱାଦ, ହଁ ଏଇ ଖାଲିଦ ଜେୱାଦ ରିସେଣ୍ଟଲି ପାଇଛନ୍ତି, ଖାଲିଦ ଜେୱାଦ। JCB ପ୍ରାଇଜ୍ କିଏ ପାଇଛନ୍ତି, ଖାଲିଦ ଜେୱାଦ, ତା ବୁକ୍ସଟା ନାଁ କ'ଣ, ଦ ପାରାଡାଇଜ୍ ଅଫ୍ ଫୁଡ଼, ଖାଲିଦ ଜେୱାଦ ଓନ୍ ଦ JCB ପ୍ରାଇଜ୍ 2022 ଫର୍ ଲିଟରେଚର। କିଛି ପ୍ରାଇଜ୍ ଏଠି ଦେଇଦେଇଛି ଯେଉଁଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ବିହାରୀ ପୁରସ୍କାର ଦେଇଦେଲା, ଏଇଟା ଥିଲା ମଧୁ କାନାଡ଼ିଆ ଆଉ ମାଧବ ହାଡ଼ା, ଇଏ 2021 ପାଇଁ, ଇଏ 2022 ପାଇଁ, ଇଏ 31ତମ, ଇଏ 32ତମ ହେଲେ କି। କୁଲଦୀପ ନାୟାର ପତ୍ରକାରିତା ସମ୍ମାନ, ଏଇଟା ବି ଅଲରେଡ଼ି ମୁଁ କରିସାରିଛି। ଆର୍ଫା ଶେରୱାନୀ, ଏଇଟା ସେତେବେଳେ ଆନ୍ସର୍ ଥିଲା, 2 ଜଣ ଆକ୍ଚୁଆଲି ପାଇଛନ୍ତି, ଅଜିତ ଅଞ୍ଜୁମ, ଏ 2 ଜଣ ଅଛନ୍ତି, ଆର୍ଫା ଶେରୱାନୀ, ଅଜିତ ଅଞ୍ଜୁମ। ତା'ର ବେଲିକେ ଆସ୍ପୋର୍ଟ ମେଡ଼ା 2022 ଫାଷ୍ଟ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଡକ୍ଟର ସୁଭାଷ ବାସୁ, ସେ ପାଇଲେ ଏଇଟା ପାଇଁ ହେଲା କି। ଏସବୁ ଅର୍ଡ଼ର ସବୁ ଦେଇଦେଇଛି। ୱାଇକେସି ଆଡ଼ିଆରେ ପାଇଥିଲେ ଯେଉଁ ଆପଣଙ୍କର କର୍ଣ୍ଣାଟକ ରତ୍ନ, ସେଇଟା ବି ଦେଇଦେଇଛି। ଅରୁଣ ସାଇରାମ ପାଇଥିଲେ କଞ୍ଚାଭେଲେର ଆୱାର୍ଡ଼, ଯେଉଁଟାକୁ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେଇଟା ବି ଡିସ୍କସନ୍ କରିଯାଇଛି। ହୁ ହେଜ୍ କନଫର୍ଡ ଗାନ୍ଧୀ ମେଣ୍ଡେଲା ଆୱାର୍ଡ, ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀ, ମେଣ୍ଡେଲା ନେଲସନ୍ ମେଣ୍ଡେଲା, ଯେ ଆପଣଙ୍କର ଗାନ୍ଧୀ ଯେମିତି ଅହିଂସାବାଦୀ ବା ଗାନ୍ଧୀଙ୍କୁ ଯେମିତି ଫାଦର ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି, କୁହାଯାଉଛି, ଇଟ୍ ଇଜ୍ ନଟ୍ ମେନ୍ସନ୍ ଇନ୍ ଆୱାର କନ୍ଷ୍ଟିଟ୍ୟୁସନ୍, ବଟ୍ ଇଟ୍ ଇଜ୍ କଲ୍ଡ ଲାଇକ୍ ଦ୍ୟାଟ୍। ଓକେ, ନେଲସନ୍ ମାଣ୍ଡେଲାକୁ ସେମିତି ସେଇ ଟାଇପ୍ରେ କୁହାଯାଏ, ବ୍ଲାକ୍ ଆଉ ହ୍ୱାଇଟ୍ ପାଇଁ ସେ ମଧ୍ୟ ଲଢ଼େଇ କରିଥିଲେ ନେଲସନ୍ ମାଣ୍ଡେଲା। ତାଙ୍କ 2 ଜଣଙ୍କ ସ୍ମୃତିରେ କ'ଣ କହିଲା, ନେଲସନ୍ ମାଣ୍ଡେଲା ଗାନ୍ଧୀ ମାଣ୍ଡେଲା ଆୱାର୍ଡ 2022
टेक्नोन कोचिंग धर्मशाला दे थाए हालांकि अर्थात यहाँ इंडिया दि जाए से किए पाई दलाई लामा पाई दलाई इलामा से अच्छा एबे जे दलाई लामा अच्छा कहते तो ये दलाई लामा केते नंबर दलाई लामा अच्छा जे रिसेंटली दलाई लामा अच्छा से केते नंबर दलाई लामा अच्छा ये होंगे 14th दलाई लामा 14th ये होंगे 14th दलाई लामा जो हिमाचल प्रदेश धर्मशाला अवार्डा दि जाता गांधी मांडेला अवार्ड ये होंगे 14th दलाई लामा हु वाज नेम्ड द इंडियन फिल्म पर्सनालिटी अफ द इयर 2022 इफी 53वां इफी रे काकु दिया दिला कौन पर्सनालिटी अफ द इयर अवार्ड 2022 चिरंजीवी साउथ इंडियन एक्टर चिरंजीवी बहुत फेमस एक्टर हु हैज बीन ऑनर्ड विथ इकोनॉमिक टाइम्स इंस्पायरिंग लीडर अवार्ड 2022 इन दिल्ली इकोनॉमिक टाइम्स कहला इंस्पायरिंग लीडर अवार्ड क्या दौर 2022 इंस्पायरिंग लीडर अवार्ड क्या मिलूँ एपी श्रीथर किए रे ये जन फिल्म मेकर तमिल फिल्म मेकर ये जन हु हैज बीन कन्फर्ड विथ डॉक्टर अब्दुल कलाम सेवा पुरस्कार इस बहुत भल पुरस्कार डॉक्टर अब्दुल कलाम सेवा पुरस्कार कहाँ को दि जाए वर्ष बोले क्वेश्चन करुच्छे क्या दी रवि कुमार सागर हूँ जन यंग एंटरप्रेन्योर हेले कि यंग एंटरप्रेन्योर जी कि वंदे भारत फाउंडेशन सॉरी यहाँ दे था कि वंदे भारत फाउंडेशन एक्चुअली ये डॉक्टर अब्दुल कलाम सेवा पुरस्कार से दे क्या रवि कुमार सागर को दे रवि कुमार हूँ जड़े बहुत यंग एंटरप्रेन्योर जड़े है कि से यहाँ दि जाइला सब यंग बदे फास्ट यंग बदे से होती मैंने सब यंग एंटरप्रेन्योर बदे से रही हु हैज बीन अवार्डेड नॉट दैट मच श्योर टू चेक करने आई थिंक मस्ट यंग ये अच्छा हु हैज बीन अवार्डेड लाइफ टाइम अचीवमेंट अवार्ड 2022 बाय फिकी फिकीर फुल फर्म कौन छुआ कहे फिकीर फुल फर्म कौन देखिए बाहर करूँ कहीदे तथा द फेडरेसन अफ इंडियन चेम्बर्स अफ कमर्स एंड इंडस्ट्री से फिकीर फुल फर्म से कह से फिकीर फुल फर्म सरी फिकी क्या देला लाइफ टाइम अचीवमेंट अवार्ड लाइफ टाइम अचीवमेंट अवार्ड फिकी क्या देला राजेन्द्र पावर होचुनी के ये होचुनी फाउंडर ऑफ नीट हेले राजेन्द्र पावर इंडिया फास्ट एवर प्राइवेट टाइटल विक्रम एस इटा गोटे रॉकेट थिला सब ऑर्बिटल रॉकेट हैज बीन लॉन्च्ड फ्रॉम सतीश धवन स्पेस सेंटर श्रीहरिकोटा आंध्र प्रदेश जे श्रीहरिकोटार अच्छी इट हैज बीन बिल्ट बाय हुईज कंपनी ताको किए स्कायरूट एयरस्पेस प्राइवेट लिमिटेड ये हेडक्वार्टर कहीं स्कायरूट्र पाइबे तमिलनाडु चेन्नई रे इंडियन आर्मी इज पार्टिसिपेटिंग इन द बायोलेटरल जॉइंट ट्रेनिंग एक्सरसाइज गरुड़ शक्ति अच्छा गोटे गरुड़ एक्सरसाइज अच्छी गोटे गरुड़ शक्ति एक्सरसाइज अच्छी गरुड़ एक्सरसाइजा आपंकर क्या सहित फ्रांस सहित यहाँ हूँ गरुड़ शक्ति हेले किए जो इंडोनेशिया सहित हो गरुड़ शक्ति इंडोनेशिया आम नियर कंट्री पाखरे अच्छी आम साउथ को अच्छी इंडोनेशिया ता सहित शक्ति गरुड़ शक्ति आम शक्ति प्रदर्शन करू कि फ्रांस दूर अच्छी केवल गरुड़ अच्छा इंडिया इंडोनेशिया जॉइंट एक्सरसाइज एगुरा सब किसी जॉइंट एक्सरसाइज दे दीजिए रिसेंटली कतेटा जॉइंट एक्सरसाइज ऑलरेडी सब डिस्कशन कर सारी तथापि स्क्रीनशॉट नहीं कि आराम से देखी निला कि युद्धाभ्यास कथा लिखाई सी विजिल कथा लिखाई बहुत कुछ जिन मैंने देखी निगे हाउ मेनी गोल्ड मेडल्स ओन बाय इंडिया एट 15th एशिया एयरगन चैंपियनशिप इन साउथ कोरिया जो होता रिसेंटली एयरगन चैंपियनशिप से इंडिया कौन कत इंडिया टोटल एक्चुअली 28 मेडल 28 25 गोल्ड मेडल इंडिया पाई हु हैज बिकम द यंगेस्ट वर्ल्ड नंबर 1 ATP प्लेयर रिसेंटली नंबर 1 और यंगेस्ट सब यंगेस्ट किए हैं अच्छा जकोविक तो हमारे प्रश्न नहीं डैनी मेडवेड हमारे प्रश्न नहीं दुई जन भितर कथ यदि जन भितर कथ आसु काटिक भी किसी जिन आपने से होंगे कार्लोस अल्काज 19 वर्ष बयस है कि कार्लोस अल्काज से जन हो स्पेन रर कौटी स्पेन रे टेनिस प्लेयर से नंबर 1 ATP प्लेयर रिसेंटली अच्छा से हो यंगेस्ट 19 इयर्स हु हैज ओन द टाइटल फॉर्मूला 1 आबुधाबी ग्रांड प्रिक्स बर्तमान जिते ग्रांड प्रिक्स सब बोलते भेटल जीति तो ये भी सही सेबेस्टियन भेटल को जीति आबुधाबी ग्रांड प्रिक्स को ये दीजिए किसी आउ देखने बारंबार से सब जिन देख ना द ओपनिंग सेरेमनी ऑफ 22nd एडिशन ऑफ फिफा वर्ल्ड कप 2022 किक्ड ऑफ एट द AI बैटल स्टेडियम AL कॉर्नर इन क्वार्टर द फास्ट मैच रिसेंटली जो होता है फास्ट मैच फिफा वर्ल्ड कप क्या क्या मध्य फास्ट देख
ପ୍ରଥମ କଥା ଯିଏ କରୁଛି ମାନେ ସିଏ ଫାଷ୍ଟ ମ୍ୟାଚ୍ ତ ଖେଳିବ, ହେଲା କି? ହୋଷ୍ଟ କଣ୍ଟ୍ରି ଯେହେତୁ କ୍ୱାର୍ଟର ଅଛି, ତେଣୁ କ୍ୱାର୍ଟର ତ ଫାଷ୍ଟ ମ୍ୟାଚ୍ ଖେଳିବ। ତ କ୍ୱାର୍ଟର କାହା ସହିତ ଖେଳିଛି? ଇକ୍ୱେଡର ସହିତ ଖେଳିଛି। କ୍ୱାର୍ଟର ଆଉ ଇକ୍ୱେଡର ଭିତରେ ହେଇଛି ଫାଷ୍ଟ ମ୍ୟାଚ୍ଟା। ହୁ ହେଜ୍ ଓନ୍ ଦ ସିକ୍ସ ଏଟିପି ଫାଇନାଲ୍ସ ଟାଇଟଲ୍ ଇନ୍ ତୁରିନ୍ ଇଟାଲି ରିସେଣ୍ଟଲି? ସିକ୍ସ ଏଟିପି ଫାଇନାଲ୍ଟା କିଏ ଜିତିଛି ଯେଟା ତୁରିନ୍ ହେଇଛି, ଏଇଟା କିଏ ଜିତିଛନ୍ତି? ଜୋକୋଭିକ୍ ଜିତିଛନ୍ତି, ନୋଭାକ୍ ଜୋକୋଭିକ୍, ସର୍ବିଆ ରାଜ୍ୟ ପ୍ଲେୟାର ନୋଭାକ୍ ଜୋକୋଭିକ୍ ଏଇଟାକୁ ଜିତିଛନ୍ତି। ସେବାସ୍ତିଆନ୍ ଭେଟେଲ୍ ହେଜ୍ ରିଟାୟାର୍ଡ଼, ହଁ ଇଏ ରିଟାୟାର୍ଡ଼ ନେଲେ, ବହୁତ ପୁରୁଣା ପ୍ଲେୟାର ଥିଲେ ସେବାସ୍ତିଆନ୍ ଭେଟେଲ୍ ଆକ୍ଚୁଆଲି, ହେଲା କି? ସେବାସ୍ତିଆନ୍ ଭେଟେଲ୍ ଯେତେବେଳେ ଆମେ ଯେତେବେଳେ ପଡ଼ିଥିଲେ 2012-13 ଦେଖୁଥିଲେ, ସେ ବହୁତ ଫେମସ୍ ପ୍ଲେୟାର ସେହି ସମୟରେ ଥିଲେ, ସେହି ସମୟ ଏବେ ଯେମିତି ଜୋକୋଭିକ୍ ସବୁ ଜିତି, ସରି ଜୋକୋଭିକ୍ କହୁଛୁ, ଭେସ୍ତାପାନ, ଏବେ ଯେମିତି ଭେସ୍ତାପାନ ସବୁ ଜିତି ଚାଲିଛନ୍ତି, ସେତେବେଳେ ସେବାସ୍ତିଆନ୍ ଭେଟେଲ୍ ସବୁ ଜିତୁଥିଲେ, ହେଲା କି? ତ ସେବାସ୍ତିଆନ୍ ଭେଟେଲ୍ ସେ କହୁଛନ୍ତି ରିଟାୟାର୍ଡ଼ ନେଲେ ରିସେଣ୍ଟଲି ଫର୍ମୁଲା ୱାନ୍ରେ, ହି ୱାଜ୍ ଫ୍ରମ୍ ହ୍ୱିଚ୍ କଣ୍ଟ୍ରି? କେଉଁ କଣ୍ଟ୍ରିରେ ଥିଲେ ଭେସ୍ତାପାନ ଯେଉଁ ଥିଲେ, କେଉଁ କଣ୍ଟ୍ରିରେ ଥିଲେ? ଇଏ ସରି, ଏ ଜର୍ମାନ ଥିଲେ, ଇଏ କେଉଁଠି ଥିଲେ? ଜର୍ମାନୀର ଥିଲେ ସେବାସ୍ତିଆନ୍ ଭେଟେଲ୍। ସେବାସ୍ତିଆନ୍ ଭେଟେଲ୍ଙ୍କ କ୍ୟାରିୟର୍ ଯଦି ଦେଖିବ 2007ରୁ ଷ୍ଟାର୍ଟ ହେଇଥିଲା, 2007ରୁ ଏବେ 2022ରେ ରିଟାର୍ନ ନେଲେ, ସୋ ଲମ୍ବା କ୍ୟାରିୟର୍ ଅଛି ପାଖାପାଖି। ହୁ ହେଜ୍ ବିକମ୍ ଦ ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଟୁ ୱିନ୍ ବ୍ରୋଞ୍ଜ ମେଡାଲ୍ ଏଟ୍ IITF ATTU ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଇନ୍ ବ୍ୟାଙ୍କକ୍ ଥାଇଲାଣ୍ଡ? ବ୍ୟାଙ୍କକ୍ ଥାଇଲାଣ୍ଡର ବ୍ରୋଞ୍ଜ ମେଡାଲ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କିଏ କେଉଁ ଇଣ୍ଡିଆନ୍ ଓମେନ୍ ୱିନ୍ କଲେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ, ବ୍ୟାଙ୍କକ୍ ଏବେ ଥାଇଲାଣ୍ଡ ଯେଉଁ ହେଉଥିଲା, ହେଲା କି? ଏଇଟା କିଏ ଜିତିଲେ ବୋଲି ପଚାରୁଛି, ଏଇଟାକୁ କିଏ ଜିତିଲେ? ଏଇଟା ଜିତିଲେ ମନିକା ବାତ୍ରା, ମନିକା ବାତ୍ରା। ହୁ ହେଜ୍ ବିକମ୍ ଦ ଫାଷ୍ଟ ଇଣ୍ଡିଆନ୍ ଟୁ ୱିଲ୍ ଗୋଲ୍ଡ ମେଡାଲ୍ କରାଟେ ୱାନ୍ ସିରିଜ୍, ଜାକର୍ତ୍ତାରେ ହେଉଥିଲା କରାଟେ, ସେଇଟା କିଏ ଜିତିଲେ? ହୁ ହେଜ୍ ବିକମ୍ ଦ ଫାଷ୍ଟ ଇଣ୍ଡିଆନ୍, ହେଲା କି? ଫାଷ୍ଟ ଇଣ୍ଡିଆନ୍ ଯିଏ ଜିତୁଛନ୍ତି, ଆଗରୁ କେବେ ଇଣ୍ଡିଆନ୍ ଜିତି ନାହାନ୍ତି ଏ ମ୍ୟାଚ୍କୁ, ଫାଷ୍ଟ ଟାଇମ୍ ପାଇଛନ୍ତି କିଏ? ପ୍ରଣୟ ଶର୍ମା, ପ୍ରଣୟ ଶର୍ମା ଜିତିଛନ୍ତି କରାଟେର, ପ୍ରଣୟ ଶର୍ମା କରାଟେ, ପ୍ରଣୟ ଶର୍ମା କରାଟେ ମାରୁଛନ୍ତି, ପ୍ରଣୟ ପ୍ରଣୟ ଶର୍ମା। ହୁ ଇଜ୍ ଦ ଅଥର ଅଫ୍ ନ୍ୟୁ ବୁକ୍ ଟାଇଟଲ୍ ଦ ୱାର୍ଲ୍ଡ ଏ ଫ୍ୟାମିଲି ହିଷ୍ଟ୍ରି? ଦ ୱାର୍ଲ୍ଡ ଏ ଫ୍ୟାମିଲି ହିଷ୍ଟ୍ରି ଯେଉଁ ଗୋଟେ ନୂଆ ବୁକ୍ଟେ ଆସିଛି, ତାର ଟାଇଟଲ୍ଟାକୁ ହୁ ଇଜ୍ ଦ ଅଥର, ତାର ବୁକ୍ଟାର ଅଥର କିଏ, କିଏ ଲେଖିଛନ୍ତି? ଦ ୱାର୍ଲ୍ଡ ଏ ଫ୍ୟାମିଲି ହିଷ୍ଟ୍ରି, ହେଲା କି? ଏ ବୁକ୍ଟାର ଅଥର କିଏ ବୋଲି ପଚାରୁଛି, ଆର ଅଥର କିଏ ଅଛନ୍ତି? ସିମନ୍ ସେବାକ, ସିମନ୍ ସେବାକ ତାର ଅଥର ଅଛନ୍ତି, ଦ ୱାର୍ଲ୍ଡ ଏ ଫ୍ୟାମିଲି ହିଷ୍ଟ୍ରି। ହ୍ୱାଟ୍ ଇଜ୍ ଦ ରେଙ୍କ୍ ଅଫ୍ ଇଣ୍ଡିଆ ଇନ୍ ନେଟୱାର୍କ ରେଡ଼ିନେସ୍ ଇଣ୍ଡେକ୍ସ? ନେଟୱାର୍କ ରେଡ଼ିନେସ୍ ଇଣ୍ଡେକ୍ସର ଇଣ୍ଡିଆର ରେଙ୍କ୍ କେତେ ପଚାରୁଛି, ଇଣ୍ଡିଆର ରେଙ୍କ୍ କେତେ ରେ ଭାଇ? 61 ହେଉଛି ଇଣ୍ଡିଆ ରେଙ୍କ୍, ଫାଷ୍ଟ କିଏ ଅଛି? ନେଟୱାର୍କ ରେଡ଼ିନେସ୍ କ'ଣ ବୁଝିପାରୁଛନ୍ତି ତ? ମୋବାଇଲ୍ ନେଟୱାର୍କ, ତା ପାଇଁ ବିଭିନ୍ନ ପ୍ରକାରର ସବୁ ମ୍ୟାଗ୍ନିଚ୍ୟୁଡ଼ ସବୁ ବା ବିଭିନ୍ନ ପ୍ରକାର ସବୁ ଇଏ ଅଛି, ତାକୁ ସବୁ ନେଇକରି ମାନେ ତା'ର ସିଗ୍ନାଲ୍ ଷ୍ଟ୍ରେନ୍ଥ କେତେ, ଇଣ୍ଟରନେଟ୍ ୟୁଜ୍ ପାଇଁ କେତେ ସ୍ପିଡ଼୍ ଆସୁଛି, କଲ୍ରେ କେତେ ଫେସିଲିଟିଜ୍ ଆସୁଛି, ବିଭିନ୍ନ ପ୍ରକାର ସବୁ ଫେସିଲିଟିଜ୍କୁ ତାକୁ ଜଜ୍ କରାଯାଉଛି, ଜଜ୍ କରାଇକି ନେଟୱାର୍କ ରେଡ଼ିନେସ୍ ଇଣ୍ଡେକ୍ସଟାକୁ ବାହାର କରାଯାଉଛି। ସେଇଥିରେ ଇଣ୍ଡିଆ ରେଙ୍କ୍ ହୋଇଛି କେତେ, 161। ଟୋଟାଲ୍ କଣ୍ଟ୍ରି କେତେଟା ପାର୍ଟିସିପେଟ୍ କରାଯାଇଥିଲା? ଟୋଟାଲ୍ କଣ୍ଟ୍ରି ପାର୍ଟିସିପେଟ୍ କରାଯାଇଥିଲା 131ଟା, ହେଲା କି? ଇଣ୍ଡିଆ ରେଙ୍କ୍ ହେଲା 161। ତ ଏକ ନମ୍ବର ରେଙ୍କ୍ରେ ଅଛି ୟୁଏସ୍, ଦୁଇ ନମ୍ବର ରେଙ୍କ୍ରେ ପାଇବେ ସିଙ୍ଗାପୁର, ଏମିତିକା ପାଇବେ। ୟୁଏସ୍ ହେଉଛି ଏକ ନମ୍ବର ରେଙ୍କ୍ର, ଏଇଟା ମନେ ରଖିବାକୁ ଅଛି, ଆଉ ଇଣ୍ଡିଆ ରେଙ୍କ୍ ମଧ୍ୟ ମନେ ରଖିବାକୁ ଅଛି। ଟୋଟାଲ୍ କଣ୍ଟ୍ରି ମନେ ରଖିଲେ ମନେ ରଖିବେ 131ଟା କଣ୍ଟ୍ରି ଦେଇଦେଇଛିଟା। ଦଲଜିତ କୌର ପାସ୍ଡ ଆୱର ରିସେଣ୍ଟଲି ଏଟ୍ ଦ ଏଜ୍ ଅଫ୍ 69, ହୁ ୱାଜ୍ ସି? ଦଲଜିତ କୌର ମାନେ ଜାଣିପାରୁଛନ୍ତି, ଇଏ ଜଣେ ଅଛନ୍ତି କେଉଁଠିକାର, ପଞ୍ଜାବର, ଜଣେ ଅଛନ୍ତି ଆକ୍ଟର ଦଲଜିତ, ସିରିଏଲ୍ ଆକ୍ଟର, ଟିଭି ଆକ୍ଟର କେତେ ଜାଗାରେ ଅଛନ୍ତି। ଟୋଟାଲ୍ କୋଶ୍ଚିନ୍ ଏତିକି ଥିଲା, ଦୁଇଟା ଯାକ ସେସନ୍ ଏଇଠି ମୁଁ ଶେଷ କଲି। ପାର୍ଟ ୱାନ୍ ଥିଲା, ପାର୍ଟ ୱାନ୍ ଭାବୁଛି ଆପଣମାନେ କଭର କରିନେଇଥିବେ, ଯଦି ପାର୍ଟ ୱାନ୍ କଭର କରିନେଇଛନ୍ତି ପାର୍ଟ ଟୁ ଏଇଟା ଦେଖୁଛନ୍ତି ଆପଣ, ଯଦି ପାର୍ଟ ୱାନ୍ ଦେଖିନାହାନ୍ତି ପ୍ଲିଜ୍ ଯାଇକି ପାର୍ଟ ୱାନ୍ଟାକୁ ମଧ୍ୟ ଦେଖିନିଅନ୍ତୁ। ଆଉ ଅକ୍ଟୋବରର ଫୁଲ୍ ମନ୍ଥର ଭିଡ଼ିଓ ମଧ୍ୟ ହୋଇଯାଇଛି, ତ ଅକ୍ଟୋବରର ଫୁଲ୍ ମନ୍ଥ ଭିଡ଼ିଓଟାକୁ ଦେଖିନେବେ। ଏଇଟା ନଭେମ୍ବର ଫୁଲ୍ ମନ୍ଥ ଚାଲିଗଲା, ଡିସେମ୍ବରର ମୁଁ ୱିଦିନ୍ ୱିକ୍ଲି ୱିକ୍ଲି କରିକି ମ୍ୟାକ୍ସିମମ୍ 3-4 ସେସନ୍ କରିକି ଡିସେମ୍ବରଟାକୁ ମୁଁ କଭର କରିନେବି, ହେଲା କି? ତ ଟାଇମ୍ ଏତେ ଲେଟ୍ ହେବାର ନାହିଁ ଡିସେମ୍ବରର, ଯେମିତି ନଭେମ୍ବର ଡିସେମ୍ବର ଲେଟ୍ ହୋଇଯାଇଛି, ଡିସେମ୍ବର ସେମିତି ଲେଟ୍ ହେବାର ନାହିଁ। ଡିସେମ୍ବର ଭେରି ସୋନ୍ ମୁଁ ଛାଡ଼ିଦେବି, ଭିଡ଼ିଓ ଛାଡ଼ିଦେବି। ସୋ ଥ୍ୟାଙ୍କସ୍ ଫର୍ ୱାଚିଂ ଇଟ୍, ଆଣ୍ଡ ୟେସ୍, ଯଦି ଚ୍ୟାନେଲ୍ର ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ଟିକୁ, ଆଉ ସପୋର୍ଟ ମଧ୍ୟ କରନ୍ତୁ ସେୟାର କରିକି। ଥ୍ୟାଙ୍କସ୍ ଫର୍ ୱାଚିଂ ଇଟ୍ ଆଗେନ୍, ହ୍ୟାଭ୍ ଏ ନାଇସ୍ ଡେ।